नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत् मुखं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम् यत्कृपातमहं वन्दे परमानन्दमाधवम् अथ श्रीमद्भगवद्गीता त्रयोदश अध्यायः क्षेत्रक्षेत्रज्ञ विभागयोगः दशममन्त्र मयि चानन्य योगेन भक्तिर व्यभिचारिणी विवेकत देशसेवी त्वम् अरतिर जन संसदि अध्यात्म ज्ञान नित्यत्वम् तत्व ज्ञानार्थ दर्शनम् एतत् ज्ञानम् इति प्रोक्तम् अज्ञानम् जदतोऽन्यथा ज्ञेयं जत्तत प्रवक्ष्यामि यज्ज्ञात्वामृतमश्नुते अनादिमात् परं ब्रह्म न सत्त नाशदुच्यते भगवान् श्रीकृष्णचन्द्र ब्रजेन्द्र नंदन अर्जुन प्रति चरम तत्व सर्वश्रेष्ठ जटिल दुर्बोध्य गुह्य दुर्विज्ञेय रहस्य ब्रह्मनामक सत्ता निराकार सत्ता सर्वव्यापक अनंत असीम एवं एपरी कौनसी वस्तु नहीं जहा तार गति को रोध करी पारे काष्ठपाषाणादि अत्यंत कठिन वस्तु मध्यरे से ब्रह्म नामक भगवत सत्ता अवस्थान करुछ बाहरे भितरे उभयरे तापें कौनसी असुविधा कर परिणाम से काष्ठपाषाण प्रत्येक वस्तु भितरे परिपूर्ण हो से रही जेपरि आमे खरारे छिड़ा हले खरार किछि अंश आम देह को लागुचि एवं से अंश तक आमर छाया रूपे देखा जाउचि
ସେଠି ସୂର୍ଯ୍ୟକିରଣ ଆମ ଦେହ ଭିତରେ ଦେଇ ଗତି କରିପାରୁନି। ସୂର୍ଯ୍ୟକିରଣ ଯଦି ଆମ ଦେହ ଭିତରେ ଦେଇ ଆରପଟକୁ ବାହାରନ୍ତା ତାହେଲେ ଆମର ଛାଇ ପଡ଼ନ୍ତାନି, ଖଣ୍ଡିଏ ସ୍ୱଚ୍ଛ କାଚ ଯଦି ଆମେ ସୂର୍ଯ୍ୟକିରଣରେ ରଖିବା ତା ଭିତରେ ଦେଇ ସୂର୍ଯ୍ୟକିରଣ ଗତି କରିପାରେ। ତେଣୁ ଏପଟେ କାଚ ଖଣ୍ଡାକର ଛାଇ ଆମକୁ ଦେଖାଯିବନି, କାଚର ଛାଇ ପଡ଼ିବନି, କାହିଁକିନା ଛାୟା ଭିତରେ ଦେଇ ସୂର୍ଯ୍ୟକିରଣ ଏପଟକୁ ଆସୁଛି। କାଚ ଭିତରେ ଦେଇ ସୂର୍ଯ୍ୟକିରଣ ଗତି କରିପାରୁଛି କି? ହଁ କରୁଛି। ଆମେ କାନ୍ଥରୁ ଫଟୋଟିଏ ଉଠେଇ ନେଇ ଯେ କାଚ ଆବରଣ ଦେଇ ବନ୍ଧା ହେଇଛି ତାକୁ ଯଦି ଖରାରେ ଧରି ଠିଆ ହେବା ତାହେଲେ ତା ଭିତରେ ଥିବା ଛବି ଉଜ୍ଜଳ ଦିଶିବ, ତା ଉପରେ ଖରା ପଡ଼ିବ? ଫଟୋଟିଏ ଠାକୁରଙ୍କର, ଜଗନ୍ନାଥଙ୍କର ଫଟୋଟିଏ, ତା ଉପରେ କାଚ ବନ୍ଧେଇ ହେଇଛି, ଆମେ ତାକୁ ଯାଇକି ଯଦି ଖରାରେ ଥୋଇବା ଦେଖିବା ଖରାଟା ଜଗନ୍ନାଥଙ୍କ ଚିତ୍ରରେ ବାଜୁଛି, ଭିତରେ ଥିବା କାଗଜରେ ଖରା ସେଠିକି ଯାଉଛି, କାଚକୁ ଭେଦ କରି ଯାଇପାରୁଛି, ତାର ଗତିପଥକୁ ରୋଧ କରିପାରୁନି। କିନ୍ତୁ କାଗଜ ତିଆରି ଫଟୋକୁ ସେ ପାର ହେଇପାରୁନି, ତା ଭିତରେ ଗତି କରିପାରୁନି। ତା ପଠେ ଯେଉଁ କାଠ ପଟା ଦିଆହେଇଛି କି ମୋଟା କାଗଜର ପଟା ଦିଆହେଇଛି ସେଇଟା ଜଣାପଡ଼ୁନି। ସେଇଠି ଆମେ ଫଟୋର ଛାଇ ପାଇବା, ଫଟୋରୁ କାଚଟି ବାହାର କରି ଯଦି ଥୋଇବା କାଚର ଛାଇ ପାଇବାନି। କାଚ ଭିତରେ ଦେଇ ସ୍ୱଚ୍ଛ କାଚ ପଦାର୍ଥ ଭିତରେ ଆଲୋକ ଗତି କରିପାରେ, ତେଣୁ ସୂର୍ଯ୍ୟାଲୋକ ଗତି କରିପାରୁଛି। ଯେପରି କାଚ ଭିତରେ ଦେଇ ଆଲୋକଟି ଗତି କଲା ସୂର୍ଯ୍ୟଙ୍କର କିଛି ଅସୁବିଧା ହେଲାନି, ରୋଧ କରିପାରିଲାନି କାଚ ସୂର୍ଯ୍ୟକିରଣକୁ, ତଦ୍ରୁପ ବିଶ୍ୱର କୌଣସି ପଦାର୍ଥ ବ୍ରହ୍ମର ଗତିକୁ ରୋଧ କରିପାରିବନି, ରୋଧ କରିପାରିବ କେବଳ କାଚର। କିନ୍ତୁ ଫଟୋର ଅନ୍ୟାନ୍ୟ ଅଂଶ ତାର ଚାରିପଟର ଛାଇ ପଡ଼ିବ, ପୁରା ଫଟୋଟାର ଛାଇ ପଡ଼ିବ, ଚାରିପଟର ନାହିଁ, ପୁରା ଫଟୋଟାର ଛାଇ ପଡ଼ିବ। କାହିଁକି ନା ତା ପଛପଟେ ମୋଟା କାଗଜ ଅଛି, ଆଉ ଚିତ୍ରଟି ମଧ୍ୟ ଜଗନ୍ନାଥଙ୍କର କାଗଜରେ ତିଆରି, ତାପରେ ରଙ୍ଗ ବୋଳା ହେଇଛି, ସେ ରୋଧ କରିବ ଆଲୋକକୁ, କାଚ ରୋଧ କରିବନି। କାଚ ଯେପରି ସୂର୍ଯ୍ୟକିରଣକୁ ରୋଧ କରିପାରେ ନା, ରୋଧ କରିପାରେ ନା, ଇଆଡ଼େ ପାସ୍ କରେ ଆଉ ମଧ୍ୟ କିଛିଟା ପ୍ରତିଫଳିତ କରେ। ପ୍ରତିଫଳିତ କେତେବେଳେ କରିବ? ପଛପଟେ ଯଦି ପାରଦ ଦିଆ ହେଇଛି, ପାରଦକୁ ପାର ହେଇପାରିବନି ସୂର୍ଯ୍ୟକିରଣ, ତେଣୁ ସେଇଠୁ ବାହୁଡ଼ିଲା। ତେଣୁ ଦର୍ପଣଟିଏ ଥୋଇଲେ ତାର ଯେଉଁ ପ୍ରତିଫଳନ ରଶ୍ମି ଯାଉଛି କାଚକୁ ପାର ହେଇ ଆରପଟକୁ ଗଲା, ପାରଦକୁ ପାର ହେଇପାରିଲାନି, ତେଣୁ ସେଇଠୁ ପ୍ରତିଫଳିତ ହେଇ ଆଉ ଗୋଟିଏ ରଶ୍ମି ବାହାରିଲା। ଦର୍ପଣଟିଏ ଥୋଇଲେ ଦୂରରେ ଗୋଟେ ବଡ଼ ଉଜ୍ଜଳ ତେଜ ପଡ଼ୁଛି। ଯାହା ହଉ, ସେଇଭଳିଆ ଆମ ଶରୀର ନାହିଁ, ଆଉ କାଷ୍ଠ ପାଷାଣାଦି ଯେତେ ପଦାର୍ଥ ଅଛି ସବୁ ଭିତର ଦେଇ ଆରାମରେ ବ୍ରହ୍ମ ନାମକ ନିରାକାର ଭାଗବତ ତେଜ ଗତିଶୀଳ ଗତି କରିପାରିବ, କେହି ତାକୁ ଅଟକେଇ ପାରିବେନି, ରୋକି ପାରିବେନି। ଏଇଭଳିଆ ଗତି କରୁଥିଲା ବେଳେ ଆମ ଦେହ ଭିତର ଯେଉଁ ଯେଉଁ ଗତି କରୁଛି, ଆମର ଦେହର ହାତ ଗୋଡ଼ ଆଖି ନାକ ଅଙ୍ଗ ଅବସ୍ଥାରେ ତାର ଯେଉଁ ଖଣ୍ଡଟା ରହୁଛି ଦେହ ଭିତରେ, ଦେହ ଭିତରେ ପରିସ୍ଥିତିରେ ଆରପଟକୁ ଯାଉଛି ନା, ସେ ଅଛି ତ ଆଉ ଗତି କରୁନି। ଆମେ ଗତି ନ କହିଲେ ବୁଝିପାରୁନି ବୋଲି, କିନ୍ତୁ ଗତି କରୁନି, ଅଛି ସ୍ଥିର ହେଇକିରି, ସେ ସ୍ଥିରଟା ଆମ ଦେହ ଭିତରେ ମଧ୍ୟ ପଶିକିରି ରହୁଛି। ଆମ ଦେହ ଦ୍ୱାରା ଯେତିକି ଛିନ୍ନ ହେଲା ଭଗବାନ କହୁଛନ୍ତି ଅର୍ଜୁନ ତାହାକୁ କ୍ଷେତ୍ରଜ୍ଞ ବୋଲି ଭାବ। ଏବଂ ଉପନିଷଦ ଓ ଶ୍ରୀମଦ ଭାଗବତରେ ଆମେ ଦେଖିବାକୁ ପାଉଛୁ ଆଉ କୋଉଠି କେମିତି ରହିଛୁ ଟିକେ, କିନ୍ତୁ ସ୍ପଷ୍ଟ ଭାବରେ ପୂର୍ଣ୍ଣାଙ୍ଗ ଶ୍ଳୋକ ତୁଲ୍ୟ ଦ୍ୱାସୁପର୍ଣ୍ଣା ଶବ୍ଦ ଥାଇ ଉପନିଷଦରେ ଯାହା ଅଛି, ଟିକିଏ ଦୁଇ ଚାରିଟା ଶବ୍ଦ ଏପଟ ସେପଟ ହେଇ
ଭାଗବତରେ ମଧ୍ୟ ସେ ଅଛି। ଭାଗବତରେ ସୁଖଦେବ ଗୋସ୍ୱାମୀ ସିଧା ତୋଳି ଆଣି କହିଦେଇଛନ୍ତି, ପରୀକ୍ଷିତଙ୍କୁ କହିଲା ବେଳେ ସିଧା ତୋଳି ଆଣି କହିଦେଇଛନ୍ତି ଏକାଦଶ ସ୍କନ୍ଧରେ। କ'ଣ ଯେ ଦ୍ୱା ସୁପର୍ଣ୍ଣା, ସୁପର୍ଣ୍ଣ କହିଲେ ପକ୍ଷୀ, ଦ୍ୱା ଦୁର୍ବଚନଟା ଯୋଗୁଁ ଦ୍ୱା, ଦ୍ୱା ସୁପର୍ଣ୍ଣା ଯୋଡ଼ିଏ ପକ୍ଷୀ, ମନୁଷ୍ୟ ରୂପକ ମନୁଷ୍ୟ ଦେହ ରୂପକ ବୃକ୍ଷ, ଏ ଦେହକୁ ଯଦି ଆମେ ଗୋଟେ ବୃକ୍ଷ ବୋଲି କହିବା, ଏ ବୃକ୍ଷରେ ଯୋଡ଼ିଏ ପକ୍ଷୀ ବାସ କରନ୍ତି। ଦ୍ୱା ସୁପର୍ଣ୍ଣ ସଜୁଜା ସଖାୟାମ, ଦି ଜଣ ସାଙ୍ଗ ହେଇ ରହନ୍ତି। ସମାନ ବୃକ୍ଷେ ପରିସ୍ୱଜନ୍ତି, ଏଇଟା ଉପନିଷଦ ବୈଦିକ ଭାଷା ତ, ବହୁ ପୁରୁଣା ସଂସ୍କୃତ, ଶୁଦ୍ଧ ସଂସ୍କୃତ, କଠିନ ସଂସ୍କୃତ, ବହୁତ ଅର୍ଥ ବହୁତ ଭାବ ଅଳ୍ପ ପଦ ଭିତରେ ରହିବ, ଏଇଟା ବୈଦିକ ଭାଷାରେ ଇଏ ହେଉଛି ଲକ୍ଷଣ। ଗୋଟିଏ ବାକ୍ୟ ତାକୁ ବୁଝେଇକିରି ଆମ ଭାଷାରେ କହିଲେ ଚାରି ପେଜ୍ ହେବ, ଏତିକି ଭାବ ରହୁଛି ସଂସ୍କୃତ ଭାଷାର ମହତ୍ତ୍ୱ। ସେ ଯେଉଁ ପକ୍ଷୀ ଗୁଡ଼ିକ ଅଛନ୍ତି, ସ୍ଥାଣୁ ହେଇ ଗୋଟିଏ ପକ୍ଷୀ ସେ ଗଛ ଭିତରେ ଖାଲି ରହିଛି ଶରୀର ରୂପକ ବୃକ୍ଷ ଭିତରେ, ଆଉ ଗୋଟିଏ ପକ୍ଷୀ ସେ ଗଛର ଫଳମୂଳ ଖାଉଛି, ଘର କରୁଛି, କ୍ରୀଡ଼ା କରୁଛି, ମୋର ବୋଲି ଲୋଭ କରୁଛି, ମୋ ଗଛକୁ ତୁ ଆସନା ବୋଲି କହୁଛି, ମୋ ଗଛର ଫଳ ତୁ କାହିଁ ଖାଇଲୁ, ତୁ ଆଉ ଗୋଟେ ଗଛରେ ଯାଇ ରହୁନୁ, ଅନ୍ୟ ପକ୍ଷୀ ଆସିଲେ ତାକୁ ଏମିତି କହୁଛି, ଏଭଳିଆ ବର୍ଣ୍ଣନା ଅଛି। ଆମେ ବହୁତ ଥର ଆଲୋଚନା କରିଛେ, ଏ ଯୋଉ ଏକ ନମ୍ବର ପକ୍ଷୀଟି ସ୍ଥାଣୁ ହେଇକିରି ଅଛି, ଏକ ନମ୍ବର ପକ୍ଷୀଟି ସ୍ଥାଣୁ ହେଇକିରି ଅଛି, ଧ୍ରୁବ ଅଚଳ ଅବସ୍ଥାରେ ରହିଛି, ଯୋଉଟା ନିରାକାର ତେଜ, ସାକାର ଶ୍ରୀ ବିଗ୍ରହ ଭଗବାନଙ୍କର, ସଚ୍ଚିଦାନନ୍ଦ ଘନ ମୂର୍ତ୍ତିଙ୍କର, ସଚ୍ଚିଦାନନ୍ଦ ମୟୀ ତେଜ, ସେଠି ସଘନ ତେଣୁ ଆକାର ଅଛି, ଏଠି ନିରାକାର ସଘନ ନୁହେଁ, ତେଜ ବିଶେଷ, ତେଜ ନୁହଁ, ସେଟା ଆଲୁଅ ଗୋଟେ ନୁହଁ, ତାକୁ ଆଲୁଅ ଭଳିଆ ନ କହିଲେ ଆମକୁ କେମିତି କୋଉ ବାଟରେ ବୁଝିବା, ଆଲୁଅ ବୋଲି କହିବାକୁ ହଉଛି ଆମକୁ ସୂର୍ଯ୍ୟଙ୍କର, ରଶ୍ମି ଭଳିଆ ବୋଲି କହିବାକୁ ହଉଛି, ରଶ୍ମି ନୁହଁ, ରଶ୍ମି ଭଳିଆ ସେଇଟା ଗୋଟେ ରଶ୍ମି ନୁହଁ, ସୂର୍ଯ୍ୟଙ୍କ ଦେହରୁ ତେଜ ବାହାରୁଥିଲା ଭଳିଆ ସେଟା ଗୋଟେ ତେଜ ନୁହଁ, ଆଭା ଭା ତେଜ ରଶ୍ମି ଆଲୋକ ଏମିତି ଶବ୍ଦରେ କହିଲେ ଆମେ ଏଇଟାକୁ ଧରିକିରି ସେଟାକୁ ଗୋଟେ ଅନୁମାନ କରିବା, କିନ୍ତୁ ଏଇଟା ସେମିତିକା ତେଜ ନୁହେଁ, ଆଲୋକ ନୁହେଁ, ଗୋଟା ତ ଜାଗତିକ ବ୍ରହ୍ମ ବସ୍ତୁ, ତ ଅତି ଜାଗତିକ, ଜାଗତିକ ବସ୍ତୁରୁ ଅତୀତ, ତେଣୁ ସେଇଟା କ'ଣ ଆଲୁଅ କାହିଁକି ହବ, ରଶ୍ମି କାହିଁକି ହବ, ଆଉ କହୁଛନ୍ତି ରଶ୍ମି ବୋଲି, ଆରେ ରଶ୍ମି ବୋଲିକି ଏଇଟାକୁ ଏମିତି ବୁଝ, ଏଇ ଭଳିଆ ଭାବ ରଶ୍ମି ନୁହେଁ ସେଇଟା, ହେଟା ସଚ୍ଚିଦାନନ୍ଦମୟୀ ଶୁଦ୍ଧ ପଦାର୍ଥ ଗୋଟେ, କ'ଣ ନା କ'ଣ କହିହବନି, ତା ପାଇଁ ଭାଷା ନାହିଁ, ହେଟା ଗୋଟେ ଉପଲବ୍ଧିର ଜିନିଷ, ପରିଶେଷରେ କିଏ କହିଦେଲେ, ଯାହା ହଉ ଯାହା କହିଛନ୍ତି ଆମେ ତ ତାକୁ ଗ୍ରହଣ କରିବାକୁ ବାଧ୍ୟ, ଆମେ ଆଉ କ'ଣ କରିବା, ଆ ଉପରେ ତ ଆମର କିଛି ବୁଝିବନି। ଏଇଠି ହଉଛି କ୍ଷେତ୍ରଜ୍ଞ, ୟାକୁ ହିଁ କ୍ଷେତ୍ରଜ୍ଞ ବୋଲି କୁହାଯାଏ, କି ସେ ନିରାକାର ସତ୍ତାଟି ବା ଏକ ନମ୍ବର ପକ୍ଷୀଟି ଯେ ଅଛି ଦ୍ୱାସୁପର୍ଣ୍ଣାରୁ ଏକ ନମ୍ବର ପକ୍ଷୀଟି, ଆଉ ଯେଉଁ ଗୋଟିଏ ପକ୍ଷୀ ଅଛି ବୋଲି କୁହାଯାଉଛି ସେଇଟା ଜୀବାତ୍ମା ପରମାତ୍ମା ନୁହେଁ, ଜୀବାତ୍ମାଟା ଅଳ୍ପ ଶକ୍ତି, ସେ ନିଜେ କିଛି କରିପାରିବନି, କିନ୍ତୁ ପରମାତ୍ମାର ଅଂଶ ହେଇଥିବାରୁ ପରମାତ୍ମାର ତେଜ ତା ଉପରେ ପଡ଼ିଲେ ନିରାକାର ସତ୍ତା ସେଟା ଶକ୍ତିଶାଳୀ ହେଇ ଉଠୁଛି, ସେଟା ଶକ୍ତିଶାଳୀ ହେଇ ଉଠୁଛି, ୟା ଶକ୍ତିରେ ସେ ଶକ୍ତିମାନ ହେଉଛି। ସେଇ କଥାଟାକୁ ହିଁ ଆମେ ପୂର୍ବରୁ କହିଥିଲେ ଭାଗବତ ଆଲୋଚନା ସମୟରେ, ଯେ ପ୍ରଥମ ପକ୍ଷୀଟି ଖାଲି ଚାହିଁକିରି ଅଛି, ଆଖି ପିଛା ପକଉନି, ତା ଆଖି ପତା ପଡ଼ୁନି, ଏକ ମୂଳରେ ଚାହିଁକିରି ଅଛି, ଏବଂ ତାର ଚାହାଣିରେ କିଛି ଶକ୍ତି ସଞ୍ଚାରିତ ହୋଇ ଏମିତି ବୁଝେଇଛନ୍ତି ଆଉ।
ଭାଗବତ ଜୀବାତ୍ମାଟି ଅଧିକ ବଳବାନ ହେଉଛି, ଅଧିକ ବଳବାନ ହେଉଛି। ଦର୍ପଣରେ ଖରା ପଡ଼ିଲା ଭଳିଆ ଚକ୍ଚକ୍ କରି ଉଠୁଛି, ଶକ୍ତିଶାଳୀ ହେଇ ଉଠୁଛି, ଅଧିକ ଆଲୋକମୟ ହେଇ ଉଠୁଛି। ଦର୍ପଣରେ ଖରା ପଡ଼ିଗଲେ ସବୁ ଉଦାହରଣ କିନ୍ତୁ ଭଗବାନ ଥୋଇଛନ୍ତି, ୟା ଭଳିଆ ଚିନ୍ତା କର ବୋଲି ସବୁ ଉଦାହରଣ ଏ ଭିତରେ ରହିଛି। ଦର୍ପଣରେ ଖରା ପଡ଼ିଗଲେ ଯେମିତି ତାକୁ ଚାହିଁ ହଉନି, ଆଖି ଝଲସେଇ ଦଉଛି, ଚାହିଁପାରିବନି ତ। ଦର୍ପଣଟେ ଖରାରେ ପକେଇ ତାର ତେଜୁଟା ଯଦି ତା ମୁହଁରେ ପକେଇଦବା, ସେ ଆଖି ବୁଝି ପକେଇବ ନା ଆଉ ଚାହିଁପାରିବ କି? ଅତି ତୀବ୍ର ସୂର୍ଯ୍ୟକିରଣ ପଡ଼ିକରି ପ୍ରତିଫଳିତ ହେଲା, କିନ୍ତୁ ସୂର୍ଯ୍ୟକିରଣ ଅପେକ୍ଷା ଶତଗୁଣ ସହସ୍ର ଗୁଣ ଅଧିକ ତେଜ ଆମେ ତେକ୍ଷଣ ପ୍ରଖର। ସେମିତିକା ତା ତେଜ ବାଜି ଇଏ ଶକ୍ତିଶାଳୀ ହେଇଯାଉଛି ଜୀବାତ୍ମା, ତେଣୁ ଇଏ ସମସ୍ତ କାର୍ଯ୍ୟ କରିବାକୁ ସମର୍ଥ ହେଉଛି, ଏ ସମସ୍ତ କାର୍ଯ୍ୟ କରିବାକୁ ସମର୍ଥ ହେଉଛି। ଏ ଗୋଟିଏ ବୃକ୍ଷରେ ଦୁଇ ପକ୍ଷୀ ଥିବା କଥା କୁହାଯାଉଛି। ପ୍ରଥମ ପକ୍ଷୀଟି ଯିଏ ଶକ୍ତି ସଞ୍ଚାର କରୁଛି, ଏଇ ଜିନିଷଟିକି ଉପନିଷଦ ଆଉ ଗୋଟେ ବାଟେ କହିଛନ୍ତି, ଅଜମ୍ ଏକାମ୍ ଲୋହିତ ଶୁକ୍ଳ କୃଷ୍ଣ। ଏଇ ଗୋଟିଏ ବାକ୍ୟ ଦେଖିବ, ଅଜା କହିଲେ ଛାଗିଟିଏ, ଛାଗିଟିଏ, ସେ ଛାଗିଟି ଅରଣ୍ୟ ଭିତରେ ବୁଲି ନାଳ ପତ୍ର ଖାଉଛି, ଛେଳି, ଛାଗି କହିଲେ ଛେଳି, ତା ସାଥିରେ ଗୋଟିଏ ଛାଗ ଅଛି, ପୁରୁଷ ଛେଳିଟିଏ, ସିଏ ଖାଲି ଚାହିଁଛି, ସିଏ କ'ଣ କରୁଛି ଛାଗିଟି ଦେଖୁଛି, ତାକୁ ଅନୁସରଣ କରୁଛି। ଟିକେ ଅଲଗା ଢଙ୍ଗରେ ସେଠି କହିଛନ୍ତି, ଏଭଳିଆ ଦୁଇଟି ବାକ୍ୟ ଆମେ ଆତ୍ମା ପରମାତ୍ମା ଜୀବାତ୍ମା ସମ୍ବନ୍ଧରେ ଉପନିଷଦରେ ପାଉଛେ। ଉପନିଷଦର ଏଇ ବାକ୍ୟଟି ପକ୍ଷୀ ବୋଲିକି ଯୋଉଟା କୁହାହଉଛି, ଏଠି ସିଧାସଳଖ ଟିକିଏ ଶବ୍ଦ ଏପଟ ସେପଟ କରି କହିଛନ୍ତି ଭାଗବତରେ। ଯାହା ହଉ, ଇଏ ପରମାତ୍ମା, ଇଏ ହିଁ କ୍ଷେତ୍ରଜ୍ଞ, ଜୀବାତ୍ମା କ୍ଷେତ୍ରଜ୍ଞ ନୁହେଁ। ଏ ଭିତରେ ଯୋଉ ଜୀବାତ୍ମା ଅଛି ସେ କ୍ଷେତ୍ରଜ୍ଞ ନୁହେଁ, କ୍ଷେତ୍ରଜ୍ଞ ହେଉଛି ପରମାତ୍ମା। ତେଣୁ ଭଗବାନ କହିଲେ, ଅର୍ଜୁନ ପ୍ରତି କ୍ଷେତ୍ରରେ ମୁଁ ହେଉଛି କ୍ଷେତ୍ରଜ୍ଞ, କ୍ଷେତ୍ରଜ୍ଞ ଚାପି ମାଂ ବିଧି ସର୍ବକ୍ଷେତ୍ରେ ସୁଭାରତ। ଆଉ ଜୀବାତ୍ମା ଏଇଟା ପରମାତ୍ମା ଭଗବାନ କୃଷ୍ଣ ବୋଲି ମୁଁ ବୋଲି କହିଦେଲେ, ଜୀବାତ୍ମା ତୁମେ ଯୋଉ ମୁଁ ବୋଲି କହୁଛ, ତୁମେ ତ ଆଉ ଭଗବାନ ନୁହଁ, ପରମାତ୍ମା ନୁହଁ, ପରମାତ୍ମା ତୁମ ଦେହରେ ରହିବାରୁ ତମ ଭିତରୁ ଯୋଉ ମୁଁ ବୋଲି ବାହାରୁଛି, ବର୍ତ୍ତମାନ ମୁଁ ଯେମିତି କହିଲି ମୁଁ ବୋଲି, କ୍ଷେତ୍ରଜ୍ଞ ଚାପି ମାଂ ବିଧି, ବିଧି କହିଲେ ଜାଣ, ବୁଝ ଯେ, ଜାଣ ଯେ ସବୁ ଦେହମାନଙ୍କରେ ମୁଁ କ୍ଷେତ୍ରଜ୍ଞ ରୂପେ ରହିଛି, ମୁଁ ବୋଲି ଏଠି ଭଗବାନ କହିଲେ, କ୍ଷେତ୍ରଜ୍ଞ ଚାପି ମାଂ, ମାଂ କହିଲେ ମୁଁ, ମାଂ ବିଧି ମୋତେ ଜାଣ, ସେଟା ପରମାତ୍ମା, ସେ ମୁଁ ବୋଲିକି ସେଠି କହିଲେ, ସେ ସମସ୍ତଙ୍କ ଦେହରେ ଅଛନ୍ତି। ଜୀବ ମଧ୍ୟ କହୁଛି ମୁଁ, ଆମେ ମଧ୍ୟ କହୁଛେ ମୁଁ, ଆମେ ଯୋଉ ମୁଁ କହୁଛେ ଆମ ମୁଁଟା ଜୀବାତ୍ମା ଦ୍ୱିତୀୟ ପକ୍ଷୀଟା, କୃଷ୍ଣଙ୍କର ଯୋଉ ମୁଁ ବୋଲି କହିଲେ ସେଟା ପରମାତ୍ମା। କୃଷ୍ଣ ତ ଆମ ଭଳିଆ ଜୀବଟେ ନୁହନ୍ତି, ଆମେ ତ ଜନ୍ମ ହେଲା ବେଳକୁ ନଙ୍ଗଳା ହେଇ ଜନ୍ମ ହେଇଥିଲେ, କୃଷ୍ଣ ତ ଜନ୍ମ ହେଲା ବେଳକୁ ପେଣ୍ଟ ପିନ୍ଧିଥିଲେ, ଧୋତି ପିନ୍ଧିଥିଲେ କି ପାଟ ପିନ୍ଧିଥିଲେ, ଆଉ ସେ ଆମେ କେମିତି ହେଇଯିବା? ସେ ତ କାଣିଆଙ୍ଗ ଉଠିଲେ ଗୋବର୍ଦ୍ଧନ ଧରିକିରି ସାତ ଦିନ ଠିଆ ହେଲେ, ଆମେ ତ ସୋରିଷଟେ ଧରିପାରିବାନି, ଗଡ଼ି ପଡ଼ିବ, ସୋରିଷଟା ଧରିପାରିବା କାଣିଆଙ୍ଗ ଉଠିବା କରେ, ପଡ଼ିଯିବ ନା ଆଉ, ଅଠା ଫଟା ଲଗେଇ ରଖିଲେ ବା ରହିବ, ସାତ ଦିନ ଏମିତି ରଖିବ ଯାନି, ତାର ସେ ହାତ ଗୋଳେଇ ହେବ। ଯାହା ହଉ, ସେ ଭଗବାନ ଆମେ ଯିବ, ଏଟାକୁ ଭୁଲିଯିବା ନାହିଁ ନା, ଏଇଟା କିପାଇଁ ତ ଏତେ ଚିନ୍ତା, ଏତେ ଆଲୋଚନା, ଏତେ ଚର୍ଚ୍ଚା, ସେଟା ଆମଠୁ ଗୋଟେ ଅଲଗା ତତ୍ତ୍ୱରେ, ତା ମହିମା ଜାଣିଲେ ତା ମୁଣ୍ଡଟା ନହିମ ତା ପାଦ ତଳେ, ସେଟା କେତେ ପଟରେ ବାବା, କେଡ଼େ ମହିମା,
କେତେ ଶକ୍ତି, କଣ ନାଇଁ କଣ କରିଦଉଛି, ଏଗୁଡା ଜାଣିଲେ ତ ମୁଣ୍ଡଟା ନଇବ, ସେ ବଡ ମୁଁ ଛୋଟ ବୋଲି, ତାରି ନା ଭକ୍ତି। ସେ ବଡ ମୁଁ ଛୋଟ ବୋଲି ଜାଣିଲେ ତା ପାଖରେ ତଳେ ଆମେ ଅବନତ ହେଇଯିବା, ସେଟା ତ ଭକ୍ତି ଆଉ କଣ। ଏଇଟା ଜାଣିଦେଲେ ଭକ୍ତି ହେଇଯିବ। ଏଇଥିପାଇଁ ଚୈତନ୍ୟ ଚରିତାମୃତ ଗୋଟେ ସୁନ୍ଦର ପଦ କହିଲେ, ସିଦ୍ଧାନ୍ତ ବଲିଆ ମନେ ନା କର ଆଳସ, ଏଠି ହୋଇତେ ଲାଗେ କୃଷ୍ଣ ସୁଦୃଢ଼ ମାନସ। ଏଇ ଯୋଉ ଶାସ୍ତ୍ରୀୟ ସିଦ୍ଧାନ୍ତ ଗୁଡିକ ଏଟାକୁ ହାତ ଛଡ଼ା କରନି, ଏଇଟାକୁ ହାତ ଛଡ଼ା କରିଦେଲେ ତୁମର ଭକ୍ତି ଶୀଘ୍ର ଜାତ ହେବନି, ତାର ମହିମା ଜ୍ଞାନ ନ ଆସିଲେ, ଗୋଟେ ଲୋକର ବିଶେଷ ଗୁଣ ନ ଦେଖିଲେ ତମେ କାହିଁ ତାକୁ ପ୍ରଶଂସା କରିବ, ପ୍ରଶଂସା ବୋଲେ ତାର ଗୁଣଗାନ ତ କି ସୁନ୍ଦର ଗାଇଲେ ହି, ତନ୍ମୟ ହେଇଗଲେ ସମସ୍ତେ, ମୁଁ ତ ବୋକା ହେଇ ଠିଆ ହେଇଛି, ସେ ତ କେତେବେଳେ ଅଧଘଣ୍ଟେ ପଳେଇଲା, କି ମଧୁର ସ୍ୱର, କି ମଧୁର କଣ୍ଠ, କି ରାଗ ରାଗିଣୀ, ତାର ଗୁଣଟା ଜାଣିଲେ ତ ଆମେ ବର୍ଣ୍ଣନା କରିବା, ଉପଲବ୍ଧି କଲେ ତା ମହିମାନଙ୍କୁ ଜାଣିଲେ, ତେଣୁ ଏଗୁଡ଼ାକ ସଂଗ୍ରହ କଲେ ତ ହୃଦୟରେ ତାଙ୍କ ପ୍ରତି ଅବନତ ଭାବ ଆସିବ, ନମ୍ର ଭାବ ଆସିବ, ନହେଲେ ଆମକୁ ନିଜକୁ କେମିତି ସମର୍ପଣ କରିବା। ମାୟା ତ ଆମ ଭିତରେ ଗୋଟେ ଗର୍ବ ଅହଙ୍କାର, ଅହଙ୍କାର ବୋଲି ଗୋଟେ ଜିନିଷ ରଖିଦେଇକି ବଡ ଗୋଳମାଳ କରିଛି, ସେ ଅହଙ୍କାରଟା ତଳେ ତା ଆଗରେ ଛୋଟ ହେଇଯିବ, ସେ କେତେ ବଡ ମୁଁ କେତେ ଛୋଟ, ଏଇ ବୋଧଟା ଯେତେବେଳେ ଆସିବ, ଅର୍ଥଟା ନାହିଁ ବୋଧଟା, ନିଜ ଭିତରେ ସେ ବୋଧ, ସେ ଭାବନା, ଏଇଟା ତଳେ ଅନୁଭବ ହବ, ସେତେବେଳେ ତ ଭକ୍ତିରେ ସେଟା ରୂପାନ୍ତରିତ ହବ, ସେଟା ହିଁ ତ ଭକ୍ତି। ତାପରେ ତା ଗୁଣ ଗାଇବ, ତା କଥା ଶୁଣିବ, ତାକୁ ପୂଜା କରିବ, ତାକୁ ଅର୍ଚ୍ଚନା କରିବ, ଆଉ ହବନି ଯାହାକୁ ଆମେ ବଡ ବୋଲି ଜାଣିପକାଇ ତାକୁ ଆଜ୍ଞା ନମସ୍କାର ବୋଲି କହିବାନି, ଆମ ପାଖକୁ ଆସିଲେ ଆଜ୍ଞା ବସ ମୋ ସୁନ୍ଦର ଚୌକିରେ ଆମେ ଟିକେ ଆଡ଼େଇ ହେଇଯିବାଣି ତାଙ୍କୁ ରାସ୍ତା ଛାଡ଼, ଏଗୁଡ଼ା ତ ଆଉ କ'ଣ ପୂଜା ଅର୍ଚ୍ଚନା ଆଉ କ'ଣ, ସେ ଆସୁଛନ୍ତି କହିଲେ ଆମେ ଟିକେ ରାସ୍ତା ଦେଇଦେବା ଆଡ଼େଇ ହେଇଯିବା, ଆଜ୍ଞା ଆଜ୍ଞା ବସିବା ହୁଅନ୍ତୁ, ପ୍ରଣାମ କରିବା, ଦେଖୁ ଦେଖୁ ଆଜ୍ଞା ଆପଣଙ୍କର ସ୍ୱାଗତ କରୁଛୁ, ଆମେମାନେ ବଡ଼ ଖୁସି ଆମେ ସବୁ ଆପଣଙ୍କର ଆସିବାରେ ଆଗମନରେ, ଏତିକି ତ କହିବା, ଏତିକି ତ କହିବା, ଏଇଗୁଡ଼ାକ ହିଁ ଭକ୍ତିର ଅଙ୍ଗ। ଯାହା ହଉ, ଏତାଦୃଶ କ୍ଷେତ୍ରଜ୍ଞ ବୋଲି ଯାହାକୁ କହୁଛନ୍ତି ଭଗବାନ ମୁଁ ବୋଲି, ସେ ନିରାକାର ସତ୍ତା ଯାହା ଜୀବ ଶରୀର ଦ୍ୱାରା ଛିନ୍ନ, ଏ ଛିନ୍ନଟାକୁ ବୁଝିବୁ କହିବା କୋଉ ଭାଷା ନାହିଁ, ବୁଝିବୁ କହ ଛିନ୍ନ ବୋଲେ ସେ ଯେଉଁ ଛିଣ୍ଡି ଆସୁନି, ତା ଦ୍ୱାରା ଯେତିକି ଅଧିକୃତ, ତା ଶରୀର ଦ୍ୱାରା ବ୍ୟାପକ ସତ୍ତାରୁ ଯେତିକି ଅଧିକୃତ, ଏ ଆକାଶ ଅଛି ଏଠି, ଏଇଟା ତାର ଉଦାହରଣ ଆଉ ନାହିଁ କିଛି, ଆକାଶ ଅଛି ଏଠି, ସେ ଆକାଶଠାରୁ ଯେତିକି ଅଂଶ ଆମ ଦେହ ମାଡ଼ି ବସିଛି, ଆମ ଦେହ ଯେତିକି ଅଛି ଆକାଶରୁ କିଛି ଅଂଶ ମାଡ଼ି ବସିଛି ତ, ଆଚ୍ଛା ଆମେ ଯେତେବେଳେ ସିଆଡ଼େ ପଳେଇଗଲେ ଆକାଶଟା ପେଲି ହିଁ ପଳଉଛି କି, ସେ ତ ଚାରିଆଡ଼େ ବ୍ୟାପକ ହେଇକରି ଅଛି, ସେ ତାର ଅଛି ତା ଭିତରେ ଆମ ଦେହ, ସେ ଆମ ଦେହ ଭିତରେ ଯାଇ ଗତି କରିପାରୁଛି, ଯାହା ସେ କରିପାରୁଛି, ଯାହା ସହ ସେ କରୁନି ତାର ସେ ସ୍ଥାନ ହୋଇଅଛି, ଆମେ ଗଲାବେଳେ ସେ ଆମର କରୁଛି, ଆମ ଦେହ ତ କିଛି ହବ, ହେଲେ ଆମେ ଯୁଆଡ଼େ ଗଲେ ତା ସେ ଆମ ଭିତରେ ଅଛି ଆକାଶଟା, ଯୁଆଡ଼େ ଗଲେ ସେଇଭଳି ଆମେ ଯୁଆଡ଼େ ଯାଉଛେ ଯାହା କରୁଛେ ସେ ଆମ ଭିତରେ ଅଛି, ଏବଂ ଯେତିକି ଆମ ଦେହ ଦ୍ୱାରା ଅଧିକୃତ ହେଉଛି ଅଂଶ ସେଟାକୁ ତା ଦେହରୁ ଛିନ୍ନ ବୋଲି କହିଲେ ସହଜରେ ଟିକେ ବୁଝି ହେଉଛୁ, ଦାର୍ଶନିକ ଭାଷାଟା ତାକୁ ଛିନ୍ନ ବୋଲି କୁହାଯାଇଛି, ଯାହା ହଉ ଏଟା ବୁଝିବ କହିବ। ଏତାଦୃଶ ଭଗବତ ତତ୍ତ୍ୱ ନିରାକାର ସତ୍ତା ବ୍ରହ୍ମ ବସ୍ତୁ ଉପରେ କହିଲେ ଭଗବାନ, ଏଠି ମୂଳରୁ କହିଦେଲେ ବୋଇଲେ କି ଅର୍ଜୁନ, ସେଟା ମୁଁ ତ ଅନାଦି, ସେଟା ମୋ ଦେହର କିରଣ ହୋଇଥିବାରୁ, ମୋ ତ ପରାୟଣ ହୋଇଥିବାରୁ, ଏଠି ଟୀକାକାର କହୁଛନ୍ତି ବୋଲୁଛନ୍ତି ଅନାଦି ପରେ ମତ ପର ବୋଲିକିରି କହିବା ଦରକାର କ'ଣ, ବ୍ରହ୍ମ ମତ ପର ଏଟା କହିବା ଉଦ୍ଦେଶ୍ୟ କ'ଣ, ନା ମୁଁ ଅନାଦି ହେଇଥିବାରୁ ସେ ମଧ୍ୟ ଅନାଦି, କାରଣ ମୋ ନିର୍ଭରଶୀଳ, ମୋ ନିର୍ଭରଶୀଳ, ମୋ ଉପରେ ସେ ନିର୍ଭର କରୁଛି, ମୋ ଦେହର କାନ୍ତି ସେଟା, ଯାହା ହଉ ଇତ୍ୟାଦି
ଏ ଶ୍ଳୋକ ଜଟିଳ ଶ୍ଳୋକ ଯଦିଓ ମୂଳ ଜିନିଷଟି ବେଶୀ ରହସ୍ୟ ଭିତରେ ରହୁଛି, ଆମେ ବହୁତ ଦିନ ଘାଣ୍ଟିଲେଣି ୟାକୁ, ବହୁତ ଦିନ ଘଣ୍ଟା ଯାଏ ନା ବହୁତ ଜନ୍ମ ଘଣ୍ଟା ଯାଏ, ବହୁତ ଜନ୍ମ ଘଣ୍ଟା ଯାଏ ତେବେ ସେ ବୋଧ ହୁଏ। ବହୁନାଂ ଜନ୍ମ ନାମ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ବାସୁଦେବ ସର୍ବମ ଇତି। ଯାହାକୁ ଏ ଜଗତ ବାସୁଦେବମୟ ଦେଖାଗଲା, ସ ମହାତ୍ମା ସୁଦୁର୍ଲଭ। ସେମିତି ଦୁର୍ଲଭ ମହାତ୍ମା ଟିକେ ପାଇବା ବହୁତ କଷ୍ଟ, କଳିକାଳରେ ହେତେ ମୋଟେ ନଥିବେ, ଯଦି ଥିବେ ଗିରି ଗହୁରେ ଗୋଟେ ଲୁଚିକିରି ଥିବେ ହିମାଳୟ ଭିତରେ, ସେ କାଇଁ ପଦାକୁ ଆସିବେ, କଣ ତାଙ୍କର ଦରକାର ଅଛି। ସ ମହାତ୍ମା ସୁଦୁର୍ଲଭ, ବହୁନାମ ଜନ୍ମ ନା ମନ୍ତେ, ବହୁତ ଜନ୍ମ ଲାଗିଯାଏ। ତେଣୁ ଆମେ ଚାରି ଦିନ ପାଞ୍ଚ ଦିନ ଆଠ ଦିନ ୟାକୁ ଆଲୋଚନା କଲୁ ବୋଲିକିରି ଆଉ କରିବାନି ହେ ବୋଇଲେ ଆମେ ପରାସ୍ତ ହେଇ ଫେରି ଆସିଲୁ। ଏହା ବୁଝିବାକୁ ହଉ, ଯଦି ଆମର ଆଉ ଶୁଣିବାକୁ ଆଉ ଶୁଣିବାକୁ ଆଉ ଶୁଣିବାକୁ ଆଗ୍ରହ ବଢ଼ିଲା, ବୁଝିବାକୁ ଯେ ଆମେ କିଛି କିଛି ଆମ ଭିତରେ ପଶୁଛି, ଯାହା ହଉ ଆଉ ଆମେ ଭିତରେ ଆସିବାନି, ପରାସ୍ତ ହେଲେ ହବା ପଛେ ଆମର ଜନ୍ମଟା ହେଇଯାଇଛି ଭକ୍ତି ବାଟରେ, ଆମକୁ ଜ୍ଞାନ ଟିକେ ଭଲ ସୁଖ ଲାଗିବନି, ଆମେ ଭଗବାନଙ୍କର ଶ୍ରେୟଙ୍ଗ ଦେଖି ତାଙ୍କ ମୁହଁକୁ ଯାଇ କି ସୁନ୍ଦର ସହସମୟ ହେଇ କି ସୁନ୍ଦର ବେଶ ଆଜି ଏଇଥିରେ ଭୋଳ ହେବା ଅଭ୍ୟାସ ଆମର ହେଇଯାଇଛି, ଆମେ ବୈଷ୍ଣବ ସମ୍ପ୍ରଦାୟର ଅନ୍ତର୍ଗତ ହେଇଯାଇଛେ, ତେଣୁ ଆମକୁ ଏଗୁଡ଼ାକ ସେତେ ରୁଚି ଲାଗିବ ନାହିଁ ଯେ ନହେଲେ ନ ଚଳେ। ଏଇ ଜ୍ଞାନଟା ଥିଲେ ଆମକୁ ପ୍ରତିମାଟା ଠାକୁର ଭଳିଆ ଦୁଶିବ, ନହେଲେ କଣ୍ଢେଇ ଭଳିଆ ଦୁଶିବ, ପ୍ଲାଷ୍ଟିକ କଣ୍ଢେଇ ଭଳିଆ ଦୁଶିବ, ସୁନ୍ଦରିଆ କଣ୍ଢେଇଟେ ବଡ଼ ସୁନ୍ଦର ସଜେଇଛନ୍ତି। କୋଟି ବ୍ରହ୍ମାଣ୍ଡନାଥ ଏଇ ବୋଧଟା ଆସିବନି, ତେଣୁ ଜ୍ଞାନଟା ଟିକେ ଆବଶ୍ୟକ ହେଉଛି। ଯାହା ହଉ ଆଉ ରହିବାନି, ଆମେ ପରବର୍ତ୍ତୀ ଶ୍ଳୋକକୁ ପଳେଇଯିବା। ଆମର ଏଇଟା ଥିଲା ବୋଧେ ବାର ନମ୍ବର ଶ୍ଳୋକ, ବର୍ତ୍ତମାନ ତେର ନମ୍ବର ଶ୍ଳୋକକୁ ଯିବା, ଇଏ ଯେତିକି ହେଲା ସେତିକି ଥାଉ। ତେର ନମ୍ବର ଶ୍ଳୋକ ଦେଖନ୍ତୁ, ସର୍ବତଃ ପାଣିପାଦମ ତତ୍ ସର୍ବତୋକ୍ଷୀ ଶିରୋମୁଖମ୍ ସର୍ବତଃ ଶ୍ରୁତିମନ୍ ଲୋକେ ସର୍ବମ୍ ଆବୃତ୍ୟ ତିଷ୍ଠତି। ଆଉଥରେ ପଢ଼ି ଦିଅନ୍ତୁ ତ, ସର୍ବତଃ ପାଣିପାଦମ୍ ତତ୍ ସର୍ବତୋକ୍ଷୀ ଶିରୋମୁଖମ୍ ସର୍ବତଃ ଶ୍ରୁତିମଲ୍ଲୋକେ ସର୍ବମ୍ ଆବୃତ୍ୟ ତିଷ୍ଠତି। ଏଟାକୁ କାଇଁ ଦୁଇଥର ପଢ଼ିଲେ କି, ଏ ଶ୍ଳୋକଟାକୁ ଦୁଇଥର କାଇଁ ପଢ଼ିଲେ, ଥରେ ଗୀତା ପାଇଁ ପଢ଼ିଲେ, ଥରେ ଉପନିଷଦ ପାଇଁ ପଢ଼ିଲେ। ଏ ଶ୍ଳୋକଟି ସିଧାସଳଖ ଭଗବାନ ଭଗବାନ ବୋଧେ ଉପନିଷଦ ଘୋଷି ଦେଇଥିଲେ ଇଏ କଣ କୃଷ୍ଣ, ସିଧାସଳଖ ଉପନିଷଦରୁ ଆସିକି ଥୁଆ ହେଇଛି, ଏଥିରେ ବିନ୍ଦୁ ବିସର୍ଗ ବ୍ୟତିକ୍ରମ ନାହିଁ। ଅନେକ ବାକ୍ୟ ଏମିତି ଅଛି, ଅଳପ ଅଳପ ଟିକେ ଉଣା ଅଧିକ ଅଛି, କୋଉଠି ଗୋଟେ ଦୁଇଟା ଶବ୍ଦ ଏପଟ ସେପଟ ହେଇଛି, ଏଉଟି ଏକଦମ ସେମିତି ଥୁଆ ହେଇଛି। ଶ୍ୱେତା ଶ୍ୱେତର ଉପନିଷଦର ଏଇ ଶ୍ଳୋକଟି, ଏ ବାକ୍ୟଟି ଶ୍ୱେତା ଶ୍ୱେତର ଉପନିଷଦ। ଯୋଉଥିରେ କୁହାଯାଇଛି, ଓଂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ। ଶ୍ୱେତା ଶ୍ୱେତର ଉପନିଷଦ ଗୋଟେ ଟାଣୁଆ ଉପନିଷଦ। ଶ୍ୱେତା ଶ୍ୱେତର କହିଲେ କଣ, ଶ୍ୱେତ ଅଶ୍ୱେତ ହଁ ନାହିଁ, ଦିଟା ଯାକ ଯୋଉଠି ଅଛି, ଶ୍ୱେତ ଅଛି ଅଶ୍ୱେତ ଅଛି। ଶ୍ୱେତ କହିଲେ ଶୁକ୍ଳ, ଶୁକ୍ଳ ଶବ୍ଦର ଅର୍ଥ ଜ୍ଞାନ ଆଲୋକ ତେଜ, ଜ୍ଞାନ ଆଲୋକ, ଅଜ୍ଞାନଟା ଅନ୍ଧକାର, ଏଇ ହିସାବରେ ଏଇ ଭାବରେ ଗ୍ରହଣ କରାଯାଏ। ଆଲୋକରେ ସବୁ ଦୁଶୁଛି, ମତେ ସବୁ ଦୁଶୁଛି, ଅନ୍ଧାରରେ କିଛି ଦୁଶୁନି, ମୁଁ କିଛି ଦେଖିପାରୁନି,
ମୋ କାହିଁ ବସିଛି, ମୋର ଚତୁର୍ଯୁଗ ଖାଲି ଅନ୍ଧକାରମୟ, କିଛି ଜାଣିପାରୁନି। ଏଇ ହିସାବରେ ଜ୍ଞାନୀ ତାର ଜ୍ଞାନ ଚକ୍ଷୁରେ ସବୁକିଛି ଦେଖେ। ଆମକୁ ମଧ୍ୟ ସେ ଜ୍ଞାନ ଚକ୍ଷୁରେ ଦେଖିବାକୁ ହବ। ସେ ଜ୍ଞାନ ତାର ଶ୍ୱେତ, ଅଜ୍ଞାନ ଅଶ୍ୱେତ, ପରସ୍ପର ବିରୋଧ। ଏତାଦୃଶ ପରସ୍ପର ବିରୋଧ ତତ୍ତ୍ୱ ଭଗବତ ସତ୍ତାର ଗଭୀରତମ ରହସ୍ୟ ଯେଉଁ ଉପନିଷଦରେ ବର୍ଣ୍ଣନା ହେଉଛି ତା ଶ୍ୱେତ ଅଶ୍ୱେତ, ଶ୍ୱେତା ଶ୍ୱେତର ତ ଏତାଦୃଶ। ଆମେ କେମିତି ଜ୍ଞାନ ଚକ୍ଷୁରେ ଦେଖିବା? ଆମର ତ ଜ୍ଞାନ ଚକ୍ଷୁ ନାହିଁ। କିଏ କହିଲା ଜ୍ଞାନ ଚକ୍ଷୁ ନାହିଁ? କିଏ କହିଲା ଜ୍ଞାନ ଚକ୍ଷୁ ନାହିଁ? ତୁମକୁ ଦିଆ ହେଇ ଛଡ଼ା ହେଇଛି, ତୁମକୁ ଦିଆ ହେଇ ଛଡ଼ା ହେଇଛି। ତୁମର ଜ୍ଞାନ ଚକ୍ଷୁ ନାହିଁ? ଘରେ ଅଗଣାରେ ଗହମ ଶୁଖେଇଥିଲ, ସାଙ୍ଗେ ସାଙ୍ଗେ ପିଲେ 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 ଏ ଶୀଘ୍ର ଗହମ ତୋଳି ନେଇଯା ଘରକୁ, ମେଘ ଉଠେଇଲାଣି। କିନ୍ତୁ ମେଘ ଉଠେ ତ ଆକାଶରେ ଉଠିଲା, ତୋର ଅଗଣାରେ କଣ ଡାହିଗଲା ଯେ ଗହମ ଗୁଡା ନେଇଯିବୁ? ତମେ ବୁଝିପାରୁଛ ଯେ ଇଏ ଗୋଟେ ସାଧାରଣ କଥା, ଆକାଶରେ ମେଘ ଉଠେଇଲା କାଇଁ ଗହମ ଗୁଡା ବୋହିନବୁ, କଣ ଅସୁବିଧା? ଆମେ ଜାଣିପାରୁଛେ ଯେ ମେଘ ଉଠେଇଲାଣି, ବର୍ଷା ହେଇଯାଇପାରେ, ବର୍ଷା ହେଇଯିବ। କଣ ବୁଝିପାରିଲ କି? କେମିତି ଜାଣିଲ? ବର୍ଷା ପଡ଼ିବା ଦେଖିଲ କି? ବର୍ଷା ପଡ଼ିଲାଣି କି ନାଇଁ ପଡ଼ିନି? ଆଉ କେମିତି ଜାଣି ପକେଇଲ? ବର୍ଷା ତ ଦେଖେନ କି ପାଣି ଦେଖେନ, ମେଘଟାକୁ ଦେଖିଲେ କେମିତି ଜାଣି ପକେଇଲ? ନା ଆମର ଏତିକି ମୁଁ ଦୁଶୁଛି ଯେ ମେଘ ଉଠିଲା ମାନେ ବର୍ଷା ହେବାର ସମ୍ଭାବନା ଅଛି। ମେଘ ଯେତେ ସମୟ ଆକାଶରେ ନାହିଁ, ବର୍ଷା ପ୍ରସାର ଗନ୍ଧ ନାହିଁ, ଏଇଟା ମୁଁ ଜାଣୁ। କେମିତି ଜାଣ? ନା ଏଇଟା ଆମକୁ ସେ ଜ୍ଞାନ ଚକ୍ଷୁରେ ଦୁଶୁଛି। ତା ଦେହରୁ ପାଣି ପଡ଼ିବାଟା, ମେଘରୁ ପାଣି ପଡ଼ିବାଟା ଆମ ଜ୍ଞାନ ଚକ୍ଷୁରେ ଦୁଶୁଛି। କେମିତି ଜ୍ଞାନ ଚକ୍ଷୁରେ ତୁମକୁ ଦୁଶିଲା ହ? ନା ପୂର୍ବରୁ ଆମେ ଗଲା ଥର ଦେଖିଥିଲୁ, ଗଲା ତାର ବର୍ଷ ଯେଉଁ ପିଲା ଦିନଠୁ ଦେଖୁଛୁ ମେଘ ଉଠେଇଲେ ହିଁ ବର୍ଷା ହେଉଛି। ସମୟ ସମୟ ମେଘ ଉଠେଇକିରି ବର୍ଷା ହଉନି, ମେଘ ପଳଉଛି, ଆଉ କୋଉଠି ବର୍ଷୁଥିବ? ଆମ ଗାଁରେ ବର୍ଷୁନି ସିନା। ଆଉ ସମୟ ସମୟ ଯେତେ ଥର କିନ୍ତୁ ବର୍ଷା ହେଇଛି, ମେଘ ନଥାଇକିରି କୋଉଦିନ ବର୍ଷା ହେଇନି? ଏଇ ଅନୁଭୂତିଟା ମୋର ଅଛି, ପୂର୍ବରୁ ମୁଁ ବହୁତ ଥର ଦେଖିଛି, ପ୍ରଭୁରୁ ବହୁତ ଥର ଦେଖିଥିବାରୁ ମେଘ ଉଠିଲା କଣି ବର୍ଷା ହେବ ବୋଲି ମୁଁ ଭୟ କଲି। ଆଉ ଏଇଟା ଜ୍ଞାନ ଚକ୍ଷୁରେ ମୋତେ ଅନୁଭବ ହେଲା ବର୍ଷା ହେଇପାରେ। କିପରି ଅନୁଭବ ହେଲା? ନା ପୂର୍ବରୁ ଏ ଅନୁଭୂତି ମୋର ଅଛି, ଯେତେବେଳେ ବର୍ଷା ହେଉଛି ନିଶ୍ଚୟ ମେଘ ଥାଉଛି, ବିନା ମେଘରେ କୋଉଦିନ ବର୍ଷା ହେଇନି, ବରଂ ଘଡ଼ଘଡ଼ି ହେଇଯାଉଛି କେତେବେଳେ। ଘଡ଼ଘଡ଼ି ହବନି, ଘଡ଼ଘଡ଼ି ମଧ୍ୟ ହବନି, ବର୍ଷା ହବନି କି ବଜ୍ରପାତ ମଧ୍ୟ ହବନି ବିନା ମେଘରେ। ଏଗୁଡ଼ା ଆମର ଅନୁଭବ ଅଛି। ଘରେ ଶୋଇଛୁ ଯଦି ଘଡ଼ଘଡ଼ ମେଘ ଘଡ଼ଘଡ଼ ଆରେ ମେଘ ଆସୁଛି କିରି, ଏ ତ କ'ଣ ଘଡ଼ଘଡ଼ ଶବ୍ଦ ଭଳି ଆସୁଛି ନା ଆଉ କ'ଣ ଟିକେ ଶବ୍ଦ ହେଉଛି? ନାଇଁ ତା ମେଘ ଘଡ଼ ତାହେଲେ ମେଘ ଆସିଲାଣି କି ଆମେ ଜାଣିପକାଉଛୁ ଘରେ ଶୋଇକିରି ଭିତରେ। ଏଇଟା ଜ୍ଞାନ ଚକ୍ଷୁର ଅଛି। ଏ ଜ୍ଞାନ ଚକ୍ଷୁର ତମର କେମିତି ଦେଖିଲ, ଏଇ ଜିନିଷଟାକୁ ଅନୁଭବ କଲ ଜ୍ଞାନ ଦ୍ୱାରା? କେମିତି ଅନୁଭବ କଲେ କି? ମୋର ପୂର୍ବରୁ ଅନୁଭୂତି ଅଛି, ମୋର ପୂର୍ବରୁ ଅନୁଭୂତି ଅଛି, ଆଉ ଜ୍ଞାନ ଚକ୍ଷୁ ଅଛି। ସେ ଜ୍ଞାନ ଦ୍ୱାରା ମୁଁ ଅନୁଭବଟାକୁ ଜାଣିପାରିଲି, ପୂର୍ବରୁ ମୋର ଅନୁଭବ ହେଇଛି। ଏଇ ଯୁଡ଼ାକ ଆମେ ଆଲୋଚନା କରୁଛେ, ଏଗୁଡ଼ାକ ଯଦି ଜନମେନ୍ଦ୍ର ନିମନ୍ତ ମୋର ଅନୁଭୂତି ହେଇଗଲା, ଏ ଶବ୍ଦଟା ଆସିଲେ ଆମକୁ ସେଟା ଦୁଶିବନି? ମେଘଟେ କଣ ବୁଝିଲେ ଏଇ କଥାଟା? ନା ଧରିପାରିଲେନି, ୟା ଉପରେ ଆମର ଅନୁଭୂତି ନାହିଁ। ଯାହାର ଟିକିଏ ଅଛି ସେ ଟିକିଏ ଜାଣୁଛି, ଏ ବାକ୍ୟଟା ଆଲୋଚନା କରିଦେଲା ବେଳକୁ ତା ଆଖିରେ ଦୁଶି ଯାଉଛି କେଉଁଠି। ଯେମିତି ମେଘଟା ଉଠିବାର ଦେଖିଦେଲେ ପାଣି ପଡ଼ୁଛି, ନାଳରେ ଗଡ଼ି ଯାଉଛି, ଜିନିଷପତ୍ର ଉଦା ହେଇଯାଉଛି, ଏଗୁଡ଼ାକ ଆମ ଆଖିରେ ଦୁଶି ଯାଉଛି ନାଇଁ କି? ମେଘ ଉଠିଲା, ମେଘ ଉଠିଲେ ବର୍ଷାର ଦୃଶ୍ୟଟା ଆମ ଆଖିରେ ଦୁଶି ଯାଉଛି। ବର୍ଷା ହେଇପାରେ ବୋଲି କହିଲାବେଳକୁ କ'ଣ ବର୍ଷାଟା ଦୁଶୁଛି ଆମର ଭିତରେ? ବର୍ଷା ହେଲେ କେମିତି ପାଣି ପଡ଼େ, କେମିତି ଓଳିରୁ ପାଣି ପଡ଼େ, କେମିତି ନାଳ ଭର୍ତ୍ତି ହେଇକରି ଚାଲେ, କେମିତି ଅଗଣାରେ ପାଣି ବୋହିଯାଏ, ସବୁତକ ଗହମ ଭାସିକରି ପଳେଇବରେ
ଆଉ ଦୁଶୁଛି ତ ସେ ଜ୍ଞାନ ଯୋଗରେ ଦୁଶୁଛି, ତା ଉପରେ ଅନୁଭୂତି ଅଛି ବୋଲି। ଏଇ ଜିନିଷ ଗୁଡାକ ଯଦି ସେଭଳିଆ ଆମ ଅନୁଭୂତି ଭିତରକୁ ନେଇଯିବା, ୟାକୁ ବାରମ୍ବାର ପଢ଼ିବା, ଶୁଣିବା, ଆଲୋଚନା କରିବା, ଚର୍ଚ୍ଚା କରିବା, ବୁଝା କରିବା, ଆଜ୍ଞା ଜନ୍ମ ଜନ୍ମ ଦରକାର ନାହିଁ, ଦୁଇ ତିନି ବର୍ଷ ପରେ ଆପଣଙ୍କୁ ମଧ୍ୟ ସେଇଟା ଦୁଶିବ, ଅନୁଭୂତି ହେଲେ ତ ଦୁଶିବ ଆଉ କ'ଣ, ଅନୁଭୂତି ହେଲେ ଦୁଶିବ। ଜଣେ ସାଙ୍ଗ ଚିହ୍ନାବା ତମ ମୁଠେ ଦେଲା, ହେଲା ନେ ନେ ଦୁଇଟା ପାଟିରେ ପକା, ଆମେ ସେମିତି ପକେଇ ଦଉନୁ, ଚିହ୍ନା ଜଣଙ୍କୁ ସେମିତି ପକେଇ ଦଉନୁ, ସେ ଚିହ୍ନା ମାତ ଦେଇକିରି ବେଳା ଦୁଇଟା ପାଟିରେ ପକା, ଆମେ ସିଧା ପକେଇ ଦେଲୁ କି ପାଟିରେ, ଆମେ ତାକୁ ଫଟେଇଲୁ, ଫଟେଇକି ତା ଦେହରୁ ମଞ୍ଜି ବାହାର କଲୁ, ସେ ଚୋପା ଦୁଇଟା କୋଉଠି ପକେଇବି, ଏଇଠି ପକେଇଲେ ଅଳିଆ ହବ, ଏ ପଲିଥିନ ଅଛି ପୁରା ଗୋଟେ ଦେଲରେ, କା ପାଖରେ ଅଛି କିରେ, କିଏ ପଲିଥିନ ଦେଇଦେଲା, ଯିଏ ସମସ୍ତେ ଏଇଥିରେ ପକ, ପଛ ବାହାରକୁ ଫିଙ୍ଗି ଦେବା, ହଁ ତା ଭିତରେ ପୁରେଇଲୁ, ମଞ୍ଜି ଯୋଡ଼ିକ ଧରିଛୁ ହାତରେ, ତାକୁ ମନ୍ଥିଲୁ, ଫୁଙ୍କିଲୁ, ତାର ନାଲି ଚୋପା ଉଡ଼ିଲା, ତାପରେ ପାଟିରେ ପକେଇଲୁ। ସେ ତମକୁ ଏତେ କଥା ବତେଇନି, ଏଇଟା ଆମର ଅଛି, ଆମ ଜ୍ଞାନରେ ଏଇଟା ଅଛି, ତେଣୁ ଗୋଟେ ଆଚରଣକୁ ଆସିଲା, ଏ ସାଧାରଣ କଥା ଗୁଡାକ। ଏଇଭଳିଆ ଏଇ ବସ୍ତୁ ସମୂହକୁ ଆଲୋଚନା ଚର୍ଚ୍ଚା କରି କରି ଟିକେ ଟିକେ ଅନୁଭବ ମାଧ୍ୟମରେ ଯଦି ଆମେ ଦୀର୍ଘ ଦିନ ୟା ଉପରେ ମନ୍ଥନ କରିବା, ତାହେଲେ ସେଟା ଆମର ଅନୁଭୂତି ଭିତରକୁ ଆସିଯିବ, ଆଉ ତାହା ହିଁ ଜ୍ଞାନ। ଯୋଉଦିନ ଅନୁଭବକୁ ଆସିଯିବ, ଅଳପ ଆସିଲେ ଅଳପ ଜ୍ଞାନ, ବେଶୀ ଆସିଲେ ବେଶୀ ଜ୍ଞାନ, ଭାଗବତ ରୂପ ଦର୍ଶନ କଲା ଭଳିଆ ଜ୍ଞାନ ଆସିବାକୁ ଜନ୍ମ ଜନ୍ମ ଲାଗିବ, ସେମିତି ନିଷ୍ଠାପର ଲାଗିଲେ 10-8 ବର୍ଷ ଲାଗିବ, ଟିକେ ଟିକେ କଲେ ତ ଜନ୍ମ ଜନ୍ମ ଲାଗିଯାଇପାରେ। ଏତିକି ହିଁ କଥା, ଆଉ ଏଇଟା ଜାଣି ପକେଇଲା ପରେ ସତ୍ତାଟାକୁ ଆପେ ମୁଣ୍ଡ ନେଇଯିବ, ଭକ୍ତି ପଳେଇ ଆସିବ, ଜାଣି ପକେଇଲା ପରେ। ଯାହା ହଉ, ଇଏ ତ ଗଲା ଏସବୁ କଥା। ଏ ଶ୍ୱେତାଶ୍ୱେତର ଉପନିଷଦରେ ଯୋଉ ଶ୍ଳୋକଟି କହିଛନ୍ତି ଭଗବାନ, ଏଠି କ'ଣ କହୁଛନ୍ତି, ସେ କହୁଛନ୍ତି ଅର୍ଜୁନ ହ ଯତ୍ କ୍ଷେତ୍ରଜ୍ଞ ଯତ୍ ଜ୍ଞେୟ ଯତ୍ ଅହମ୍ ଯତ୍ ବ୍ରହ୍ମ, ଯତ୍ କହିଲେ ଯାହା, ଯାହା ବ୍ରହ୍ମ କହିଲେ ଯାହା ବୁଝାଏ, କ୍ଷେତ୍ରଜ୍ଞ କହିଲେ ଯାହା ବୁଝାଏ, ମୁଁ କହିଲେ ଯାହା ବୁଝାଏ, କୃଷ୍ଣ କହିଲେ ଯାହା ବୁଝାଏ, ଭାଗବତ ସତ୍ତା କହିଲେ ଯାହା ବୁଝାଏ, ତତ୍ ସେଇଟା, ଏଠି ତତ୍ ଅଛି, ସର୍ବତଃ ପାଣି ପାଦମ ତତ୍, ସର୍ବତଃ ପାଣି ପାଦମ ତତ୍, ତତ୍ଟା ଅଛି ନା ନାହିଁ, ଏ ତତ୍ଟା କାହାକୁ ମେନ କରିବ, ସେଇଟା ମହାପ୍ରଭୁ କୋଉଟା, ପୂର୍ବ ଶ୍ଳୋକରେ ଯୋଉଟା କୁହାଗଲା ବ୍ରହ୍ମ କ୍ଷେତ୍ରଜ୍ଞ ମୁଁ ଭଗବାନ ପରମେଶ୍ୱର ଇତ୍ୟାଦି ଶବ୍ଦରେ ଯୋଉଟାକୁ କୁହାଗଲା ସେଇଟା ତ ବୁଝିବା ଲାଗେ। ତତ୍ ତତ୍ ପଦାର୍ଥ, ତତ୍ ପଦର ଯାହା ଅର୍ଥ, ବ୍ରହ୍ମ ବ୍ୟାପକ ନିରାକର ସତ୍ତା ବୋଲି କୁହାଯାଇଛି, ସେଇଟା ହିଁ ଭଗବତ ସତ୍ତା ବୋଲି ମଧ୍ୟ ଗ୍ରହଣ କରାଯାଉଛି। ତେବେ ଭଗବତ ସତ୍ତାଟା ଘନୀଭୂତ ରୂପଟା, ଏଇଟା ତାର ତେଜଟା ଯେ ନିରାକାର, କିନ୍ତୁ ଏକା ଜିନିଷ ଦୁଇଟା ଏକ, ଯେମିତି ମଲ୍ଲି ଫୁଲ ତାର ସୁଗନ୍ଧ ଦୁଇଟା ଜିନିଷ ନୁହେଁ, ତା ସାଥିରେ ଅଛି ଚନ୍ଦନ ତାର ଶୀତଳତା ଦୁଇଟା ଜିନିଷ ନୁହେଁ, ଗୋଟିଏ ଜିନିଷ ଚନ୍ଦନ, ଗୋଟେ ଜିନିଷ ଶୀତଳତା ଜିନିଷ, ଏକାଠି ମିଶା ହେଇଛି ଗୋଟା ହେଇଛି ସେମିତି ନୁହେଁ, ସେ ଗୋଟିଏ ଜିନିଷ। ସେମିତି ବ୍ରହ୍ମ ଆଉ ମୁଁ ଦୁଇଟା ଅଲଗା ଶବ୍ଦରେ ଅନୁଭବ ହଉଥିଲେ ମଧ୍ୟ ଗୋଟିଏ ଜିନିଷ, ମୁଁ କୃଷ୍ଣ ଆଉ ମୋର ତେଜ ବ୍ରହ୍ମ, ଆମେ ଦୁଇ ଜଣ ଗୋଟିଏ ଜିନିଷ। ତତ୍ ପଦାର୍ଥ, ସେଇ ବ୍ରହ୍ମ ନାମକ ପଦାର୍ଥ ଓର ପାଣି ହାତ ପାଦ ଗୋଡ ଚାରିଆଡ଼େ ଲମ୍ବିଛି, ଚାରିଆଡ଼େ ଲମ୍ବିଛି। ମହାପ୍ରଭୁ କେମିତି ଲମ୍ବିଛି, ହାତୀ ଶୁଣ୍ଡ ଭଳିଆ, ହଁ ଧର ସେମିତି,
ଚାରିଆଡ଼େ ଲଭିଛି, ସର୍ବତଃ ସର୍ବତ୍ର ନୁହଁ, ସର୍ବତ୍ର ନୁହଁ, ଏଗୁଡ଼ାକ ଆମେ ବୁଝିପାରିବାନି। ଏ ଟିକେ ଟିକେ ଶବ୍ଦର ଇଏରେ ବ୍ୟାକରଣଗତ ଜ୍ଞାନ ଦରକାର, ଏହାର କ'ଣ ବୋଧଟା ଅଲଗା ହେଇଯାଉଛି ଟିକେ। ସର୍ବତଃ ଆମେ ହେଲେ ସର୍ବତ୍ର ବୋଲି କହୁ, ଚାରିଆଡ଼େ ବୋଲି କହିଦେବା, ଚତୁର୍ଦ୍ଦିଗରେ ଆମେ ଏତେ ଭିତରେ ବସିପାରିବାନି। ସର୍ବତଃ ତାର ପାଣି ପାଦ, ପାଣି କହିଲେ ହାତ ଚାରିଆଡ଼େ ଅଛି, ପାଦ ଚାରିଆଡ଼େ ଅଛି, ସର୍ବତଃ ପାଣି ପାଦ ସର୍ବତୋକ୍ଷୀ, ଚାରିଟା ଆଖି ଅଛି, ଚାରିଟା ଆଖି ଅଛି ଆଜ୍ଞା, ଆଖି ମଧ୍ୟ ଅଛି, ହଁ ଆଖି ଅଛି, କୋଡ଼ି ହାତ ଗୋଡ଼ ଆଖି ମତେ କିଛି ଦୁଶୁନି, ସବୁ ତୁମକୁ ଦୁଶୁଛି, ତୁମକୁ ସବୁ ଦୁଶୁଛି ନା ଆଜ୍ଞା, ସେଟା ପରେ ଇଏ ଆଖିରେ ଦୁଶିବନି, ଇ ଆଖିରେ ଦୁଶିବ, ଇ ଆଖିରେ ଅଛ ତମେ ଦେଖୁଛ ନାହିଁ ଆଜ୍ଞା, ମୁଁ କିଛି ଗୋଟେ ହେଲେ ଠାକୁରଙ୍କର କୋଉଠି ଓହଳିଥିଲା ହାତ ଟିକେ ଗୋଡ଼ୁଟେ ଲମ୍ବି ଥିଲା, ଦେଖିଥିଲେ ତ ମୁଁ ମାଡ଼ି ବସିଥାନ୍ତି ଯାଇକିରି, ଆଉ ମୁଁ ଧରି ପକେଇଥାନ୍ତି, ଛାଡ଼ିବି ତ ନାହିଁ ଗୋଡ଼ୁଟା ବୋଉ, ଗୋଟେ ଗୋଡ଼ ମହାବଳି ପଡ଼ିନି କୋଉଠି, ଆଉ ସବୁତକ ଗୋଡ଼ ଭଗବାନଙ୍କର ତମେ ଦେଖୁଛ, ତମ ହାବୁଡ଼େ ଅଛି, ବ୍ୟସ୍ତ ହୁଅନ୍ତୁନି, ଏ ଚମତ୍କାରିତା ତା ଭିତରେ ରହୁଛି, କିଛି ନାହିଁ ଅତି ସରଳ ଜିନିଷଟା। ସର୍ବତଃ ପାଣି ପାଦମ ତତ୍, ସର୍ବତଃ ଅଖି ଆଖି, ସର୍ବତଃ ଶିର, ସବୁଠି ତାଙ୍କ ମୁଣ୍ଡ ଅଛି, ସବୁଠି ତାଙ୍କ ମୁଣ୍ଡ ଅଛି, ସର୍ବତଃ ଅଖି ଶିର, ସବୁଠି ତାଙ୍କ ମୁହଁ ଅଛି, ପାଟି ମୁହଁ, ମୁହଁ କହିଲେ ପୁରାଟା ବୁଝେଇବ, ପାଟି କହିଲେ ଖାଲି ମୁଖ ଗହ୍ୱରଟା ବୁଝେଇବ, ତୁଣ୍ଡଟାକୁ ବୁଝେଇବ, ମୁଖ କହିଲେ ନାକ କପାଳ ସବୁଗୁଡାକ ଆସିଗଲା ତା ଭିତରେ। ତେବେ ମୋଟାମୋଟି ମୁଖ ଶବ୍ଦଟାକୁ ଆମେ ତୁଣ୍ଡକୁ ହିଁ ବ୍ୟବହାର କରୁ ଅନେକ କ୍ଷେତ୍ରରେ। ସର୍ବତଃ ପାଣି ପାଦମ ତତ୍, ସର୍ବତୋକ୍ଷି ଶିରୋ ମୁଖମ, ସର୍ବତ୍ର ଶ୍ରୁତିମଲ୍ଲୋକେ, ଶ୍ରୁତି କହିଲେ କାନ, ଚାରିଆଡ଼େ ତାଙ୍କ କାନ ରହିଛି, ସର୍ବତଃ ଶ୍ରୁତି, ଶ୍ରୁତିମାନ ଶ୍ରୁତିମତ, ଇହ ଲୋକରେ, ଇହର ତମ ଗାଁରେ, ତମ ଗାଁରେ ରହିଛି ତାଙ୍କର ପାଦ ମସ୍ତକ ହାତ ଗୋଡ଼ ଆଖି କାନ ଶ୍ରୁତିମାନ, ଏଠି ମତଟା ସବୁଠି ଲାଗିବ, ମୁଖମାନ ପାଦମାନ ମଲ ମତ ବୋଇଲେ ମାନ ବାନ ଯୋଉଟା କହିଲେ ଗୋଡ଼ ବାନ ଆଖି ବାନ ଶିର ବାନ ଏସବୁ ଗୁଡାକ ରହିଛି, ଗୁଡା ସବୁ ତାଙ୍କର ପ୍ରଭୁଙ୍କର, ଏ ଚତୁର୍ଦ୍ଦିଗ ରହିଛି। ସର୍ବମ ଆବୃତ୍ତି ତିଷ୍ଠତି, ସବୁଗୁଡାକୁ ମାଡ଼ି ବସିକି ରହିଛନ୍ତି ସେ ଈଶ୍ୱର କୋଟି। ସର୍ବଶ୍ରେଷ୍ଠ ବେଦର ବ୍ୟବସ୍ଥା ସୂକ୍ତ ପୁରୁଷ ସୂକ୍ତରେ ମଧ୍ୟ ରହିଛି, ଓଂ ସହସ୍ର ଶୀର୍ଷା ପୁରୁଷ ସହସ୍ରାର୍ଷ ସହସ୍ର ପାତ ସଭୂମି ସର୍ବତଃ ସ୍ପୃଷ୍ଟ୍ୱା, ସ୍ପୃଷ୍ଟ୍ୱା ବୋଲି କେତେକ ସ୍ପର୍ଶୁଆ ବୋଲି ଅଛି, କୋଉଠି ପୃଷ୍ଟୁଆ ବୋଲି ଅଛି, ଅତ୍ର ତିଷ୍ଠ ଦୃଶାଙ୍ଗୁଳମ ସେଟା ଛାଡ଼ି ଦିଅନ୍ତୁ, ସହସ୍ର ଶୀର୍ଷା ପୁରୁଷ, ସହସ୍ର ଅପାର ଅନନ୍ତ ମସ୍ତକ ତାଙ୍କର ରହିଛି, କୋଉଠି ନା ଏଇଠି, ଅତ୍ର ତିଷ୍ଠ ଏତିକି ଯଦି ନବା ଏଇଠି ଅଛି, ଆମରି ଲୋକରେ ଅଛି, ଆମରି ଗାଁରେ ଅଛି, କୋଉଠି କେମିତି କଣ ଅଛି, ଭଗବାନଙ୍କର ହାତ ଗୋଡ ଆଖି ନାକ କାନ ମୁଣ୍ଡ ତୁଣ୍ଡ କିଛି ତ ଆମେ ଜାଣୁନୁ, ସବୁ ଜାଣୁଛ, ତମକୁ ଏତକ ବତେଇବାକୁ କିଏ ନାହିଁ, ତମେ କୋଉ ଦିନ ଉପନିଷଦ ପଢ଼ିଲ, ବେଦ ପଢ଼ିଲ, ଜାଣିବ କେମିତି, ତମେ ପଢ଼ିଲ କେମିତି ଜାଣିବ, ଏପରା ସହସ୍ର ପୁରୁଷ ବୋଲି ବେଦ କହୁଛନ୍ତି। ଋଗ୍ବେଦରେ ଗୋଟେ ବିଶେଷ ମନ୍ତ୍ର ରହିଛି, ତା ଦେହରେ ମଧ୍ୟ ଏଭଳିଆ ବର୍ଣ୍ଣନା ଅଛି, ଏଇଠି ଗୀତାରେ ତ ଅଛି, ଏବେ ଗୀତାରେ ତ ଅଛି, ଆଉ ତୁମେ ଦେଖିନ ବୋଲି କେମିତି କହୁଛ, ତମେ ପରା ଏଇ ଯୋଡ଼େ ଅଧ୍ୟାୟ ପୂର୍ବରୁ ଦେଖିଛ, ଆଉ ଦେଖିନ ବୋଲି କହୁଛ କ'ଣ,
କଣ ଦେଖିଛ କହିଲ? କଣ ଦେଖିଛ କହିଲ? ଅନନ୍ତ ବାହୁ ତର ବକ୍ତ୍ର ନେତ୍ରମ ପ୍ରଶ୍ୟାମି ତ୍ୱଂ ସର୍ବତୋ ଅନନ୍ତ ସର୍ବମ୍, ନାଇଁ କି? ଅନନ୍ତ ବାହୁ, ବହୁତ ହାତ, ଅନନ୍ତ ଗଣି ହବନି, ଦର ପେଟ, ଅନନ୍ତ ବାହୁ, ଦର ବକ୍ତ୍ର, ବକ୍ତ୍ର କହିଲେ ମୁହଁ, ନେତ୍ର କହିଲେ ଚକ୍ଷୁ, ତ୍ୱଂ ପଶ୍ୟାମି ମୁଁ ଦେଖୁଛି, ଏଇଟା ଆମେ ଶୁଣିଛେ। ହେଲେ ଅର୍ଜୁନ ଦେଖିଛନ୍ତି, ଅର୍ଜୁନ ଯାହା ଦେଖିଛନ୍ତି ବୋଲି କହିଲେ ଆମର ଗୋଟେ ଆଭାସ ତ ହେଲା, ଆମେ ମଧ୍ୟ ସେ ତାକୁ ଦେଖିଲା ଭଳିଆ ଆମକୁ ଲାଗୁଛି, ଦେଖିଲା ଭଳିଆ ଲାଗୁଛି। ଶୁଣ, କାନ ବାଟେ ତ ଅନ୍ତତ ସେ ଜ୍ଞାନ ଆମର ଅଛି, ପ୍ରକୃତରେ ଏଗୁଡ଼ା କ'ଣ, ପ୍ରକୃତରେ ଏଗୁଡ଼ା କ'ଣ, ଏ ଯୋଉ କୁହାଯାଇଛି ଏସବୁ କ'ଣ, କୋଉଠି ଭଗବାନଙ୍କର ହାତ ଗୋଡ଼ ଅଛି? ଏ ଜଗତରେ ପଶୁପକ୍ଷୀ କୀଟ ପତଙ୍ଗ ଯେତକ ମୁଣ୍ଡ ଦେଖୁଛ ସବୁତକ ଭଗବାନଙ୍କର ମୁଣ୍ଡ, କୋଉଟା ଦେଖୁନ? ଘୋଡ଼ା ମୁଣ୍ଡଟା ଆଜ୍ଞା ନା, ହଁ ଗୋଟେ ଘୋଡ଼ା ମୁଣ୍ଡିଆ ଭଗବାନ ମଧ୍ୟ ଅଛନ୍ତି, ଯେତକ ମୁଣ୍ଡ ଦେଖୁଛ ସବୁତକ ଭଗବାନଙ୍କର ମୁଣ୍ଡ, ଯେତକ ଗୋଡ଼ ଦେଖୁଛ ସବୁତକ ଭଗବାନଙ୍କର ଗୋଡ଼, ଯେତକ ଆଖି ଦେଖୁଛ ସବୁତକ ଭଗବାନଙ୍କର ଆଖି, ଯେତକ ତୁଣ୍ଡ ଦେଖୁଛ ସବୁତକ ଭଗବାନଙ୍କର ତୁଣ୍ଡ। ରହନ୍ତୁ ଆଜ୍ଞା, ମୋ ଗୋଡ଼ ଦିଟା, ତୋ ଗୋଡ଼ କଣ, ତୋ ଗୋଡ଼ କୁଠୁ ଆସିଲା, ତୋ ଗୋଡ଼ ତୋ ବଲରେ ଅଛି, ତୋ କଥା ଶୁଣୁଛି, ଆଉ ତୁ କାଇଁ ତଳେ ବସି କରୁନୁ, ଚୌକିଟି ଦରକାର ହଉଛି, ଆଣ୍ଠୁ କାଟୁଛି, ଆଉ ତୋ ଗୋଡ଼ କଣ, ତୋ ଆଣ୍ଠୁ ନୁହଁ ତାହେଲେ, ସେଟା ତୋ ବଲ ଯଦି ନ ମାନିଲା, ତୋର ଇଚ୍ଛା ନାହିଁ, ଅଚ ଆଣ୍ଠୁଟା ତତେ ବସେଇ ଦେବୁନି, ଆଉ ତୋର କଣ ଅଧିକାର ଅଛି ମୋ ତା ଉପରେ? ଗୋଟାକ ତର୍କ ଏ ବାଟରେ ବୁଝିବୁ, ତୋର କଣ ଅଧିକାର, ତୋ ଭଲ ମାନୁଥିବ, ତୋ କଥା ଶୁଣୁ, ଶୁଣିଲେ ତ ତୋର ତୋ ଆଖି ତୋ କାନ ମୂଳକୁ ଆସିବା, ଏତକ ଖାଲି ଗୋଟେ ଭିତରେ ଜିଜ୍ଞାସା ସୃଷ୍ଟି କରିବାକୁ କୁହାଗଲା। ଜିଜ୍ଞାସାଟା ସୃଷ୍ଟି ନହେଲେ କଣ ପଶିବୁ କି ଭିତରକୁ? ଗାତ ଖୋଲିଲେ ତ ସେ ଭିତରକୁ ପଶିବ, ଜାଣିବାକୁ ଇଚ୍ଛାଟେ ସୃଷ୍ଟି କରିବାକୁ, କିଛି ନୁହଁ ଆଜ୍ଞା, ଏଗୁଡ଼ାକ ଭିତରେ ସେ ତ ଜଗତରେ ସର୍ବତ୍ର ପ୍ରବିଷ୍ଟ ହୋଇକରି ଅଛନ୍ତି, ସେ ନିରାକାର ସତ୍ତାଟା ଏଗୁଡ଼ାକ ଭିତରେ ପଶିକିରି ରହିଛନ୍ତି ବୋଲି ତା କାମ କରୁଛି, ନହେଲେ ଅକର୍ମା ହେଇକି ପଡ଼ିଯିବ, କାମ କରିବନି, ଗୋଡ଼ ଚାଲିପାରିବନି, ହାତ ଦିଆ ନିଆ କରିପାରିବନି, ମୁଣ୍ଡ କିଛି କାର୍ଯ୍ୟ କରିବନି, ଆଖି କିଛି ଦେଖିପାରିବନି, କିଛି ଦେଖିପାରିବନି। ତାରି ଶକ୍ତି ଜୀବାତ୍ମା ଦେହରେ ପଶୁଛି, ସେଇ ଶକ୍ତିଟା ପରମାତ୍ମାର ଶକ୍ତିଟା ଜୀବାତ୍ମା ଭିତରେ ଆସି ଦେହରେ ସଞ୍ଚାରିତ ହୋଇଅଛି, ଆଖି କାମ କରୁଛି, ସେ ଦେଖୁଛି ଏଇଟା ମଣିଷ ପିଲା, ସେଇଟା କୁକୁର ଛୁଆ, ଦେଖୁଛି ସେ ଯଦି ସେ ଶକ୍ତି ଯଦି ଭିତରକୁ ନ ଆସିବ ଆଖି କିଛି ଦୁଶିବନି, ଆଜିକାଲି କିଛି ଦୁଶିବନି, ଏଟା ତାରି ଶକ୍ତି ବୋଲି ବୁଝ। ଏମିତିକା ବାଟରେ କହିଛନ୍ତି, ଯେତକ ମସ୍ତକ ଅଛି ଏ ମସ୍ତକର ଯୋଉ କାର୍ଯ୍ୟକାରିଣୀ ଶକ୍ତି କ୍ରିୟାଶକ୍ତି ସେଟା ତାରି ଶକ୍ତି, ସେ ନିଜେ, ସେ ତ ସର୍ବତର ବ୍ୟାପକ ହେଇକିରି ଅଛି ନା, ତୁମ ଦେହ ଭିତରେ ଯଦି କ୍ଷେତ୍ର କେଉଁ ରୂପ ରହିଛି, ମୁଣ୍ଡଟା ତମ ଦେହ ଭିତରେ ନାହିଁ କି, ଏଠି ନାହିଁ କି, ଯେ ଏଠି ସେ ଅଛି ସିଏ ହିଁ କାର୍ଯ୍ୟ କରୁଛି, ଆଖି ଭିତରେ ନାହିଁ କି ସିଏ ହିଁ ଥିବାରୁ ଆଖିକି ଦୁଶୁଛି, ସିଏ ହିଁ ଥିବାରୁ ହାତଟା ଚଳପ୍ରଚଳ ହଉଛି, ପାଦ ଚଲାବୁଲା କରିପାରୁଛି ସିଏ ଥିବାରୁ, ଏ ସବୁ ଗୁଡାକ ତେଣୁ ତାହାଙ୍କର ହସ୍ତପାଦ ବୋଲି ଯୋଉ କୁହାଯାଉଛି, ଏଇ ଢଙ୍ଗରେ କୁହାଯାଉଛି, ଅନେକ ହସ୍ତପାଦ ଭିତରେ ସେ ପରିପୂର୍ଣ୍ଣ ହୋଇଅଛନ୍ତି। ଏ ମସ୍ତକଟା ରକ୍ତ ମାଂସ ହାଡ଼ଟା ନୁହଁ, ୟା ଭିତରେ ଯୋଉ କାର୍ଯ୍ୟକାରିଣୀ ଶକ୍ତି ଅଛି, ଏହାର ଯୋଉ କ୍ରିୟା ଶକ୍ତି ଅଛି,
ଚଳତ ଶକ୍ତି ଅଛି, ସେ ଶକ୍ତିଟା ସିଏ ବିଶ୍ୱରେ ଆମ ପୃଥିବୀରେ ଯେତକ ମସ୍ତକ ଅଛି ଅର୍ଜୁନ ବିଶ୍ୱରୂପଙ୍କ ଦେହରେ ଦେଖିଲେ। ଆମେ ଅନେକ ଥର ଆଲୋଚନା କରୁଛେ, ଏ ଜଗତର ଗୋଟେ ଆତ୍ମା ଅଛି, ଏ ଜଗତର ଗୋଟେ ଦେହ ଅଛି, ଏ ଜଗତଟା ହଉଛି ଦେହ, ତା ଭିତରେ ଆତ୍ମା ଅଛି। ବିଶ୍ୱର ଯିଏ ଆତ୍ମା ସେ ବିଶ୍ୱରୂପ, ଯେ ବିଶ୍ୱର ଯିଏ ଆତ୍ମା ସେ ବିଶ୍ୱରୂପ। ଅତଏବ ଅର୍ଜୁନ ଦେଖିଲେ ବ୍ରହ୍ମାଣ୍ଡରେ ଯେତିକି ମସ୍ତକ ଅଛି ସବୁଗୁଡାକ ସେଠି ଦେଖିଲେ, ସେଟା ଭିତରେ ସେ ରୂପଟା ଅନନ୍ତ ମସ୍ତକବାନ, ଅନନ୍ତ ନେତ୍ରବାନ। ଆମ ନେତ୍ର ଆମ ମସ୍ତକ ଭିତରେ ସିଏ ହିଁ ଭରପୁର ହୋଇ ଅଛନ୍ତି ବୋଲି ଗୁଡା କାର୍ଯ୍ୟ କରୁଛି, ସେ ହିଁ ଭରପୁର ହୋଇ ଅଛନ୍ତି। ରହ, ସମୟ କଥା ହେଲାଣି ଆଠ, ଆଉ ଆଗେଇବାନି, ଏତିକି ରହିଯିବା, ସମୟ ଆମକୁ ସିଆଡ଼େ ଅସୁବିଧା କରୁଛି। ଆମେ କହିବା ଜଣେ ଲୋକ ଯୁକ୍ତ ଜାଗା ସେଟା ପରା ସବୁବେଳେ ଅଛି ନା? ହଁ ସବୁବେଳେ ଅଛି। ଆଉ ମଲା ଲୋକଟାକୁ ଦୁଶୁନି, ସେ ତ ଆସି ମେଲାଗିରି ମରିଛି ଜୀବ କାମୁଡ଼ିକିରି, ତାକୁ କାହିଁ ଦୁଶୁନି? ତା ପାଟି କାହିଁ କାମ କରୁନି? ତା ହାତ ଗୋଡ଼ କାହିଁ କାମ କରୁନି? ଯଦି ବ୍ରହ୍ମ ଏଗୁଡ଼ାକ ସବୁ ତାଙ୍କର ଆଉ ସେ ବ୍ୟାପକ ହେଇକି ସର୍ବତ୍ର ଅଛନ୍ତି। ରହ ରହ ରହ, ତମ ଗାଡ଼ି କାହିଁ ଚାଲୁନି? ଏରେ ତେଲ ନାହିଁ କି? ନା ଆଜ୍ଞା, ଏବେ ପରା ପକେଇଲି, 60 ଲିଟର ତେଲ ପକେଇକିରି ଆସୁଛି, ଅଧଘଣ୍ଟା ହେଲା ଅମକ ଟାଙ୍କିରେ। ଆଉ କାହିଁକି ଆସୁନି ତେଲ? ଗାଡ଼ି କାହିଁ ଚାଲୁନି? ତେଲ ତ ଆସୁନି, ଚଳିବ କ'ଣ ଇଞ୍ଜିନ କି? କ'ଣ ହେଲା ରେ ତେଲ? ଦେଖ ଦେଖ ଦେଖ, ପାଇପ୍ଟା ଫାଟିକିରି ଖସି ଯାଇଛି। ପାଇପ୍ ବାଟେ ଯେଉଁ ଆସନ୍ତା ଏଡ଼ିକି ପାଇପ୍ଟିଏ, ସେ ପାଇପ୍ଟା ଖସି ଯାଇଛି। ପାଇପ୍ଟା ଖସିବାର ଆସୁନି ତେଲ, ତେଲ ନ ଆସିଲେ ଇଞ୍ଜିନ କାମ କରୁନି। ସେମିତି ପରମାତ୍ମାର ଶକ୍ତି କି ଯୋଉ ଜୀବାତ୍ମା ସଂଗ୍ରହ କରି ଦର୍ପଣ ଉପରେ ତେଜଟା ପଡ଼ିବ ନା? ଆଉ ଦର୍ପଣ ଉପରେ ତେଜ ପଡ଼ିବ ନା? ଆଜ୍ଞା, ଗୋଟେ ପାହାଡକୁ ଆମେ ଯାଇଥିଲୁ, ସେ ପାହାଡ ଭିତରେ ଗୋଟେ ଗୁମ୍ଫା ଦେଖିଲୁ 2-4 ଜଣ। କୋଉ ପାହାଡ ନୁହଁ, କୋଉ ଗୁମ୍ଫା ନୁହଁ, କପିଳାସ ପର୍ବତ, କପିଳାସ ପର୍ବତ ଯାଇଥିଲୁ, ସିଆଡ଼େ ଡ୍ୟୁଟି ଥିଲା, ବୁଲିଗଲୁ, ତା ଉପରକୁ ଚଢ଼ୁ ଚଢ଼ୁ ବହୁତ ଉପରକୁ ପଳେଇଲୁ। ସେ ଉପରେ ଗୋଟେ ପୁଲିସର ସେଣ୍ଟର ଅଛି, ସେଣ୍ଟର ଅଛି, ସେଠିକି ଯାଇଥିଲୁ, ସିଆଡ଼େ ବୁଲିଗଲୁ, ଦେଖିଲୁ ଗୋଟେ ପଥର କୋଟର ଦୁଶିଲା। ସେ କୋରର ଭିତରକୁ ଯିବା ଥିଲେ ଦେଖିବା ବୋଲିକିରି ଚିନ୍ତା କଲୁ, ତ ଟିକେ ଭୟ ହେଲା, ସାପ ଫାପ ଥିବେ କି, ଆଉ କେଉଁ ଜନ୍ତୁଜନ୍ତା ଥିବେ, କିଏ କହିବ ତା ଭିତରେ, ବେଶୀ ସାପକୁ ଭୟ ହେଲା, ଅନ୍ୟ ଜନ୍ତୁ ତା ଥିଲେ ଥାଇପାରନ୍ତି, କୁଆଡ଼କୁ ଯାଇଥିବ ଜାଣି ହେଉନି, ଏସବୁ ଭିତରଟା ଅନ୍ଧାରିଆ ଦୃଶ୍ୟ ତ କିଛି ଦେଖାଯାଉନି, ଏସବୁ ବୋଲେ ରହ ରହ ଟିକେ। ମୋ ଝୁଲାରେ ତିଲକ ଆନିକ ଝୁଲା ଥିଲା, ଏଡ଼ିକି ଦର୍ପଣ ଦେଇଥିଲା, ମୋ ବ୍ୟାଗ ଭିତରେ ପଶିଥିଲା। ଆଉ ଯୁଆଡ଼େ ଗଲେ ତ ଆମକୁ ଟିକେ ତେଳଗାନିଙ୍ଗ ନ କଲେ ତ ଟିକେ କେଉଁଠି ଖାଇ ପିଇ ହେଉନି, ମନ୍ତ୍ର ସମ ଟିକେ କରିବାର ଅଛି, ସବୁବେଳେ ପୁଡ଼ିଆଟେ ପଡ଼ିଥାଉଛି, ତା ଭିତରେ ଏଡ଼ିକି ଦର୍ପଣ ଟିକେ ଥାଉଛି। ମୁଁ ସେ ଦର୍ପଣଟା ବାହାର କଲି, ଖରା ପକେଇକି ତା ଭିତରେ ରଶ୍ମି ଛାଡ଼ି, ଯୋଉଟା ଆମେ କହୁଥିଲେ, ହେଲେ ସେ ଭିତରଟା ଆଲୁଅ ତେଜ ହେଇଗଲା, ଆଲୁଅ ତେଜ ହେଲେ ଗୁମ୍ଫା ଭିତରଟା ଆଲୋକିତ ହେଲା ଦର୍ପଣର ସହାୟତାରେ। ଆଉ ଗୋଟେ ପ୍ରାକ ଐତିହାସିକ କଥା କହିବି, ଇତିହାସର କଥାଟା ମୁଁ ଭୁଲି ଭୁଲି ଗଲେଣି, ଗ୍ରୀକ୍ ନାକୁ ଉଠିକି ଆକ୍ରମଣ କରିବା ପାଇଁ ଗୋଟେ ଭୟଙ୍କର ବ୍ରିଟେନର ଜାହାଜ ଆସୁଛି, ସେଟା ବ୍ରିଟିଶ ଜାହାଜ, ତେଣୁ ବହୁ ଶକ୍ତିଶାଳୀ ଯୋଦ୍ଧା ଆଉ ଅସ୍ତ୍ରଶସ୍ତ୍ର ଅଛି, ସେତେବେଳକୁ ଅସ୍ତ୍ରଶସ୍ତ୍ର ବିକାଶ, ସେ ଜାହାଜଟା ପଳେଇ ଆସିଲେ ଗ୍ରୀକ୍ ଧ୍ୱଂସ କରିଦେବେ ସେମାନେ। ଗ୍ରୀକ୍ର କିଏ ସେ ଥିଲେ? ହଉ, ଦାର୍ଶନିକ ଜଣେ, ସାଇଣ୍ଟିଷ୍ଟ ଜଣେ, ସେ ସାଇଣ୍ଟିଷ୍ଟ କହିଲେ, ଗୋଟେ ହଲ୍ଲା କଲେ, ସେ ଜାହାଜଟା କୂଳରେ ଲାଗିଛି, ଆଉ ଟିକେ କୂଳକୁ ଆସିଲେ ମାନେ ଓହ୍ଲେଇକିରି ଆସିବେ, ସେଇଠି ବର୍ତ୍ତମାନ ଆସୁଛି, ପାଖାପାଖି ହେଲାଣି, କହିଲେ ଯେତେ ଲୋକ ଗ୍ରୀକ୍ ସହରରେ ଅଛ ସମସ୍ତେ ଗୋଟେ ଗୋଟେ ଦର୍ପଣ ଧରି ପଳେଇ ଆସ, ଆଉ ସମୁଦ୍ର କୂଳରେ ଛିଡ଼ା ହେଇକି ସମସ୍ତେ ତା ଉପରକୁ ଦର୍ପଣ ପକାଅ, ଆଲୁ ପକାଅ, କୋଟି କୋଟି ଲକ୍ଷ ଲକ୍ଷ ଲୋକ ପଳେଇ ଆସିଲେ, ତାପରେ ଦର୍ପଣ ପକେଇଲେ, ସେଟା ଆସୁଛି। ଆଜ୍ଞା, କୂଳକୁ ଆସିବାକୁ ଅଳ୍ପ ସମୟ ଅଛି, ଭୁସ୍କିରି ଜଳିଗଲା ଜାହାଜଟା, କାହିଁକି ଜଳିଗଲା?
ଏଟା ତ ଘଟିତ ଘଟଣା। ଆରିଷ୍ଟୋଟଲ ସେ ବତେଇଥିଲେ ଇଏ କୌଶଳ, ଭୁଲି ହେଇଗଲାଣି ଗୋଟେ ଆଲୋଚନା କରିବେ ସବୁ। କାହିଁକି ନା ସୂର୍ଯ୍ୟର କିରଣରେ ତାତି ଅଛି, ଦର୍ପଣର ଯୋଉ ଆଲୋକଟା ଯାଉଛି ବାହାରିକରି ସେଥିରେ ଖାଲି ଆଲୁଅ ଯାଉନି, ତାତି ମଧ୍ୟ ଯାଉଛି। ଲକ୍ଷ ଲକ୍ଷ ଦର୍ପଣର ତାତି ଯେତେବେଳେ ପଡ଼ିଲା ସେଟା ଭୟଙ୍କର ଗରମ ହେଇକିରି ବିସ୍ଫୋରିତ ହେଇଗଲା, ତା ଭିତରେ ତ ଭାରତ ଭାରତ ଗୁଡା ଥିଲା, ଜଳିଗଲା ଆଉ କଣ କାମ ଦୁଇଟା ସେଠି। ଏଟା ଇତିହାସ ହେଇକି ରହିଛି ପରା ଗୋଟେ। ତେବେ ଏଇଥିରେ ବିଚାର କରନ୍ତୁ ଯେ ତେଜଟାକୁ ଆମେ ଯେମିତି ଦର୍ପଣ ମାଧ୍ୟମରେ ଅନ୍ୟ ସ୍ଥାନକୁ ନେଇ ୱାର୍କଆଉଟ କରିଦେଲେ, କାର୍ଯ୍ୟରେ ଲଗେଇଦେଲେ, ଠିକ ସେଇଭଳିଆ ପରମାତ୍ମା ଦେହରୁ ତାର ରିଫ୍ଲେକ୍ଟର ଶକ୍ତି ଜୀବାତ୍ମା ସିଏ ଆଣିକି ଆମ ମୁଣ୍ଡ ଫୁଣ ଭିତରେ ପହଞ୍ଚେଇ ଦେବାରୁ ଭଗବତ ସତ୍ତାଟାକୁ ଏଟା କାର୍ଯ୍ୟକ୍ଷମ ହଉଛି, ଆଖି ନକଗ୍ରହ ଗୁଡା କାମ କରୁଛି। ଯେତେବେଳେ ଆମର ମୃତ୍ୟୁ ହେଲା ଚଣ୍ଡାଳ, ସେଇଟା ପଳେଇଲା, ତାର ଅଠରଟା ସାଙ୍ଗ ଥିଲେ ସମସ୍ତଙ୍କୁ ଧରିକିରି ପଳେଇଲା, ଆଉ ସେ ତ ନାହିଁ ଆଉ ଆଣିବ କିଏ ଯେ ପୁରେଇବ ଆମ ମୁଣ୍ଡରେ କଣ ବୁଝିଗଲା କି? ଦ୍ୱିତୀୟ ପକ୍ଷୀଟା ଉଡ଼ିଗଲା, ଦ୍ୱିତୀୟ ପକ୍ଷୀଟା ଉଡ଼ିକିରି ପଳେଇଲା ଗଛରୁ, ଆଉ କିଏ ଖେଳିବ, କିଏ କୌତୁକ କରିବ? ତ ଏଇ ପ୍ରକାର ଭାବରେ ଆମ ଭିତରେ ଯେତେ ଅଙ୍ଗ ପ୍ରତ୍ୟଙ୍ଗ ରହିଛି ଏଗୁଡ଼ିକୁ ଭଗବାନଙ୍କର ଏଇଟା ହେଉଛି ଆର ତାତ୍ପର୍ଯ୍ୟ ସବୁଠି। ଏଇଟା ବୁଝରେ ପିଲେ ସେ ଯଦି ଏମିତି ଢଙ୍ଗରେ ନ ଲେଖିଥାନ୍ତେ, ଏଇଟା ଶ୍ୱେତ ଶ୍ୱେତର ଶ୍ଳୋକରୁ କାହିଁକି ଉଠେଇ ଆଣିଲେ ଏଠିକି ଗୀତାକୁ? ଭଗବାନଙ୍କୁ ଆଉ ବାଟ ମିଳିଲାନି ଏଟାକୁ ଅନ୍ୟ ଭାଷାରେ କହିବା ପାଇଁ କି? ଏକାଥରେ ଶ୍ୱେତ ଶ୍ୱେତର ଉପରେ ପୁରା ଶ୍ଳୋକଟାକୁ ଉଠେଇ ଆଣି ଧୋଇଛନ୍ତି। ଏଇ ଢଙ୍ଗରେ ଯଦି ନ କହିବେ ଆମେ ଏଟାକୁ ବୁଝିପାରିବାନି, ଅନ୍ୟ ଢଙ୍ଗରେ ଯଦି କହିଥାନ୍ତେ ସେଟା ବୁଝି ହବନି। ଏଇ ଢଙ୍ଗରେ ସେଟା ସହଜରେ ଆମ ବ୍ରେନ୍ ଭିତରେ ପଶିଯିବ। ଆମର ଅଙ୍ଗ ପ୍ରତ୍ୟଙ୍ଗ ମସ୍ତକ ଗୁଡାକ ଭଗବାନଙ୍କର ମସ୍ତକ, କାହିଁକି ନାଇଁ ଜଡ଼ ଜିନିଷଟାରେ କଣ ହଉଛି? ଭଗବତ ଶକ୍ତିଟା ହିଁ ଆମକୁ ବୋଧ କରଉଛି ନା ଆଉ, ଆରେ ଆଖିଟା ମେଲା ହେଇକରି ରହିଛି, ଜନ୍ତୁଟା ସାପ କି ବାଘ କି କଣ, ସେ ଜ୍ଞାନଟା କିଏ କରୁଛି? ସେ ଶକ୍ତି କରଉଛି ନା ଆଉ, ଇଏ ଖାଲି ରୂପଟା ନେଇ ଧୋଇଦେଲା ନା ସେଠି ଆଉ, ଇଏ ରୂପଟା ନେଇ ଧୋଇଦେଲା, ସେ ବିବେଚନା କରୁଛି ଏଟା ସାପ, ଏଟା ବ୍ୟାଘ୍ର, ଏଟା ମୃଗ, ସେ ଶକ୍ତି ଅଛି ସେ ଭିତରେ, ଯୋଉ ଶକ୍ତି ସେଟା କୋଉଠୁ ଆସୁଛି? ନିରାକାର ସତ୍ତାରୁ ଆସୁଛି, ତାକୁ ଶୋଷଣ କଲା କିଏ? ସେ ସୂର୍ଯ୍ୟକିରଣକୁ ଦର୍ପଣ ଧରିଲା, ଦର୍ପଣ ଧରିକିରି ଫୋପାଡ଼ିଲା ଯାହା ଯୋଉ ଉପରକୁ, ବୁଝିପାରୁଛ? ସୂର୍ଯ୍ୟକିରଣକୁ ଦର୍ପଣ ଧରିଲା ଭଳିଆ ଜୀବାତ୍ମାର ଶକ୍ତି ଅଛି, ସେ ସିମିଲାର ଜିନିଷଟା ତ, ସେଟା ସଚ୍ଚିଦାନନ୍ଦ, ଏଇଟା ମଧ୍ୟ ସଚ୍ଚିଦାନନ୍ଦ, ତେଣୁ ସେ ଧରିଲା, ଧରିକି ଶରୀରର ବିଭିନ୍ନ ଅଂଶକୁ ପଠେଇଲା, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ହୃତ୍ପିଣ୍ଡଠୁ ଆରମ୍ଭ କରି ଖାଦ୍ୟ ହଜମ ପର୍ଯ୍ୟନ୍ତ କର୍ମ ହେଉଛି କେବଳ ତାଙ୍କରି ଦ୍ୱାରା। ତେଣୁ ଭଗବାନ କହିଲେ ନା ଅହଂ ବୈଶ୍ୱାନର ଭୂତ୍ୱା, ମୁଁ ନିଜେ ଅଗ୍ନି ହେଇକିରି ବସିଛି ତୁମ ପେଟରେ, କି ରୂପରେ ନା ମୋରି ଶକ୍ତିରେ ଖାଦ୍ୟ ହଜମ ହେଉଛି। ମହାପ୍ରଭୁ ଆପଣଙ୍କ ଶକ୍ତି ନା ଆପଣ କେମିତି କହୁଛନ୍ତି ଆପଣ ବୋଲି, ମୁଁ ମୋ ଶକ୍ତି ଏକ ଭିନ୍ନ, ମୋ ଶକ୍ତି ମୋ ଠାରୁ ଭିନ୍ନ ନୁହେଁ, ଯେମିତି ହାତଟା ଯଦି ବିନ୍ଧୁଛି କି ଗୋଡ଼ଟା ଯେମିତି ଦାନ୍ତଟା ବିନ୍ଧୁଛି, ତମେ ପଦକରୁ ଯାଇଲା ମୋତେ ଭାରି କଷ୍ଟ ହେଉଛି, ମୁଁ ଏଲେ ଯାଇପାରିବିନି, ମୋତେ ଭାରି କଷ୍ଟ ହେଉଛି, ତମକୁ କଣ କଷ୍ଟ ହେଉଛି? ତମ ଦାନ୍ତଟାକୁ କଷ୍ଟ ହେଉଥିବ ନା? ସେତେବେଳେ ତୁମେ ଦାନ୍ତଟାକୁ କଷ୍ଟ ହେଲେ କଣ ମୁଁ କଷ୍ଟ ହେଉଛି ବୋଲି କୁହାଯାଉନି କି? ଯେମିତି ଦାନ୍ତଟା ତମର ଅଙ୍ଗ, ଶକ୍ତିଟା ସେମିତି ମୋର ଅଙ୍ଗ, ମୁଁ ଭିତରେ ଯାଉଛି, ଭିନ୍ନ ନୁହେଁ। ଅତଏବ ତାର ସର୍ବତ୍ର ହସ୍ତମସ୍ତକ ଯାହା ବି ଜଗତରେ ଅଛି, ଭବିଷ୍ୟତରେ ଯେତେ ସୃଷ୍ଟି ହେବ, ପୂର୍ବେ ଯେତେ ଥିଲା, ଏ ସବୁଗୁଡ଼ାକୁ ଭଗବାନଙ୍କ ଦ୍ୱାରା ଏଗୁଡ଼ାକ କାର୍ଯ୍ୟକ୍ଷମ ହେଉଛି ବୋଲି, ଯଦି ଆଖିଟା କାର୍ଯ୍ୟକ୍ଷମ ନ ହେବ ତାହେଲେ ତାକୁ ଆଖି ବୋଲି ଆଉ କହିବା କି? ଆମେ କାନଟା ଯଦି ନ ଶୁଣିପାରିବ ତାକୁ କାନ ବୋଲି କହିପାରିବ କି? ଆଣ୍ଠୁଟା ଶୁଣୁନି, କାନଟା ଶୁଣୁନି, ତାକୁ କାନ ବୋଲି କାହିଁ କହୁଛେ? କାନର ତାତ୍ପର୍ଯ୍ୟ କ'ଣ? ଶବ୍ଦ ସଂଗ୍ରହ କରି ବାରି ପାରିବ, କିଏ ରାବିଲା, କୁଆ ରାବିଲା ନା କୋଇଲି ରାବିଲା, କାନ ସେ ଶବ୍ଦଟାକୁ ଧରିପାରିବ ଆଉ ବିଚାର କରିବ, ସେ ପରମାତ୍ମା ତତ୍ତ୍ୱ ଜୀବାତ୍ମା ମାଧ୍ୟମରେ ଯିଏ ଆସିଛି ସେ ଭିତରେ ଏଟା କୋଇଲିର ରାବ, ଏଟା କୁଆର ରାବ,
କାନ ସେଟାକୁ ଅଲଗା ବାଜିପାରିବନି, ଖାଲି ସାଉଣ୍ଡଟା ପୁରେଇ ଦେବ ନେଇକି ତା ପାଖରେ। ଏଇ ଯେଉଁ ଶକ୍ତିଟି ଆମ ଭିତରେ ରହି ବିବେଚନା କରୁଛି, ଏଇ ଦୃଷ୍ଟିକୋଣରୁ ସେ ହିଁ ସମସ୍ତଙ୍କର ମସ୍ତକ। ଏଇ ଜିନିଷଟା ବୁଝେଇବା ପାଇଁ ମୁଁ ବୋଲି କୁହାଯାଇଛି। ମୁଁ ବୋଲି କହିଲେ ଆମେ ସହଜରେ ଧରିବା ତାଙ୍କୁ, ତାଙ୍କୁ ଚିହ୍ନିବା। ସେ ଶକ୍ତି ରୂପରେ ୟାର ଭିତରେ ଭରପୁର ହୋଇ ମୋର ଅଙ୍ଗ ପ୍ରତ୍ୟଙ୍ଗ ଦେହଟାକୁ ପୁରା ପରିଚାଳନା କରୁଛନ୍ତି। ୟାର କହିବା ତାତ୍ପର୍ଯ୍ୟ ଯେଉଁ ଶ୍ଳୋକରୁ ୟା ହେଉଛି, ତମେ ଯାହା ଦେଖୁଛ, ଯାହା ମୁଁ ଦେଖାଇ, ଯାହା ମୁଁ ଶୁଣାଇ, ଯାହା ମୁଁ ଚିନ୍ତା ହେଇ ମନେ, ଜଗତର ନାଥ ଜଗନ୍ନାଥ ତାହା ଜାଣୁଛନ୍ତି ପ୍ରତି କ୍ଷଣ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର, ସବୁବେଳେ ଆମ ପାଖରେ ଆମ ଭିତରେ ଅଛନ୍ତି, ଆମ ବାହାରେ ଅଛନ୍ତି, ନିରାକାର ସତ୍ତାରେ, ସାକାର ସତ୍ତାରେ ବୈକୁଣ୍ଠରେ ବସିଛନ୍ତି କେନ୍ଦ୍ରରେ, କିନ୍ତୁ ନିରାକାର ସତ୍ତାରେ ବିଚ୍ଛୁରିତ ହୋଇ ଚତୁର୍ଦ୍ଦିଗରେ ଅଛନ୍ତି। ଆଉ ବେଶୀ ବାଟ ଯିବାନି, ଏତିକି ହେଇଥାଉ, ଗୋଟା କଡ଼ା କଠିନ ଜିନିଷ, ଏମିତି ଟିକେ ଟିକେ କରିକି ଗଡ଼େଇ ଗଡ଼େଇ ଦେବା, ଆଉ ବେଶୀ ଭିତରକୁ ପଶିପାରିବାନି। ଏତିକି ଆଜି କଥା ବିଶ୍ରାମ କରନ୍ତୁ।